नमस्कार आजर प्रसंग सहित मु सुनील आज मैं प्रसंग नहीं चु राज्य एकदम गुरुत्वपूर्ण प्रसंग प्रसंग जे मिल्क वर्सेस वाइन दुग्ध बनाम मद ये प्रसंग नहीं चु जे राज्य सरकार कृषक विरोधी नीति पूरा स्पष्ट भाव प्रमाणित हो सारी जो भाव राज्य सरकार कृषक मान प्रति किभली दरद अच्छी एक अनेक बार प्रमाणित होते आसी आउ एक बड़ सत सत हो राज्य सरकार किभली भाव राज्य में दुग्ध उत्पादन बढ़ाई अनेक प्रोत्साहन दूसरा कथा सामना को आसुची किंतु सबुठ बड़ दुर्भाग्य विषय है जे जो दुग्ध उत्पादनकारी तथा चाषी मान प्रति जो प्रोत्साहन रहा कथा राज्य सरकार से प्रोत्साहन रुना जो शह शह लिटर दुग्ध सीधा सड़क चाषी मैंने ढाई राजरास्त पूरा प्रमाणित हो राज्य सरकार जो कृषक विरोधी नीति रही कि भाव रही चाषी प्रति जो प्रोत्साहन कथा राज्य सरकार कहते बास्तव ता नुह या आलोचना करवा सहित अच्छा सुधीर महांति दुर्नीति संघर्ष मंच संपादक नटबर खुंटिया कृषक नेता बिपिन कुमार बेहरा नीलाचल दुग्ध उत्पादन संघर सह संपादक आप समस्त कार्यक्रम को स्वागत कर आज वितर्क आरंभ करने चाहिए सुधीर बाबू आपण सुधीर बाबू आप देखुं जो भाव पूरी जिले में दुग्ध चाषी मैंने सीधा सड़क शह शह लिटर दुग्ध को रास्ता उपरे ढाले एवं राज्य सरकार संपूर्ण भाव नीरव एवं ये राज्य सरकार किभली भाव राज्य दुग्ध उत्पादन हम से अनेक योजना करीषी सीधा सड़क मार्केटिंग हम व्यवस्था किंतु सबु व्यवस्था सत्वे चाषी दुग्ध किणा जापना जहाद्वारा चाषी शह शह लिटर दुग्ध बळी पड़ुची एवं बारंबार अभियोग सत्वे चाषी कथा सरकार शुणुना सरकार निष्पत्ति कले चाषी मानंकु धान उत्पादन हबो आलू उत्पादन हबो क्षीर उत्पादन हबो अंडा उत्पादन हबो या द्वारा आम चाषी कूल उन्नत हो सबल हो आर्थिक मानदंड पर आशा रखी चाषी मान जो मैंने क्षीर चाष करा चाहिए गाई रखा चाहिए विभिन्न बैंक रु ऋण जोगेद सरकार प्रोत्साहन रहा ओमफेड एवं कोऑपरेटिव जो कोऑपरेटिव संस्था सब रहा क्षीर उत्पादनकारी से सहयोग जोगेदे गाई रखापी चाषी मैंने रखिले विशेष भाव कटक एवं पूरी जिला अभिभक्त कटक एवं पूरी जिलार चाषी मैंने क्षीर अधिक संख्या देले वर्तमान ओडिशा सरकार ओमफेडर कैपेसिटी 5 लाख लिटर को अच्छी ताकु सरकार 19 मसीह सुधा 10 लाख करने प्रस्ताव कार्यक्रम ग्रहण करु दुखर विषय कौन परिस्थित पूरी मिल्क यूनियन जो मैंने 70,000 लिटर निमापड़ा काकड़पुर अस्त्रंग अभिव्यक्त पूरी जिले में आदाय से चाषी मैंने कौन असुविधा फेस करोपे कलेक्टर द्वार मारे शह शह लिटर हजार हजार लिटर क्षीर जारीदे कारण ये जो कुमूर जो पॉलिसी पूरी मिल्क यूनियन जो पॉलिसी 13% किणवना से बाहर मार्केट जदि ओमफेड चिठी रखुची जे तुम बाहर बिक्री करना सेक्रेटरी मान को चिठी आस तुम सोसाइटी बाहर आनी पार नहीं तुम पुमूल को दबो एवं ओमफेड को दबो किंतु ये पुणी पुमूल गोटे चिठी देती जे 13% क्षीर से किणवनी जदि किणवनी तेल चाषी मैंने लोन कुआर देवे से कौटि बुलिकी बिके तेणु ताकू प्रतिवाद कर कलेक्टर द्वार मुहरे क्षीर नहीं ढाले आज जो चाषी प्रतिवाद करती राज्य सरकार बा प्रतिनिधि लोक प्रतिनिधि न देखिए जो भाई भाव आत्महत्या करान चाषी मैंने आलू चाषी मैंने का सकाल क्षीर चाषी मानी बाध्य आत्महत्या करने को क्या क्षीर लिटर नहीं सुधीर बाबू आप देखुं ये कि प्रकार आंतरिकता गोटे पटे राज्य सरकार मद को प्रोत्साहन कर किभली भाव गाँ गली ठारर गली कंदी मद दुकान खोल से विभिन्न प्रकार योजना होभिन्न प्रकार टेंडर हो जे किभली भाव मदर प्रचार प्रसार करा जाए पर से राज्य सरकार गुरुत्व देउचंती किंतु चाषी प्रति जो मनोभाव चाषी प्रति जो राज्य सरकार दरद से कथा स्पष्ट भाव देखा मिलूँ से दरद सरकार अंपटे गोपालन जरिया किभली भाव आत्मनिर्भरशील हो पारे अनेक बेकार युवक युवती मैंने से राज्य सरकार योजना करुँचे किंतु अंपटे जिते आत्मनिर्भरशील हाँपाई
ସହାୟକ ହେଉଛନ୍ତି, ଯେତେବେଳେ ପ୍ରସ୍ତୁତ ହେଉଛନ୍ତି ଠିକ ସେତିକ ବେଳେ ତାଙ୍କ ଉପରେ ବୋଝ ସଦୃଶ ଠିଆ ହେଉଛନ୍ତି। ବିଭାଗୀୟ ମନ୍ତ୍ରୀମାନଙ୍କର ବି ହାତ ଅଛି, କାରଣ ସେମାନେ ଓମ୍ଫେଡ୍ କ୍ଷୀରକୁ ନ ନେଇ ଡାକ୍ତରଖାନା ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ପ୍ରପର୍ଲି ମାର୍କେଟିଂ ନ କରିକି ଅନ୍ୟ ପ୍ରାଇଭେଟ କମ୍ପାନୀ, ପ୍ରଥମେ ପ୍ରାଇଭେଟ କମ୍ପାନୀ ଥିଲେ, ବର୍ତ୍ତମାନ ଅନେକ ପ୍ରାଇଭେଟ କମ୍ପାନୀ ସବୁ କ୍ଷୀର ସଂଗ୍ରହ କଲେଣି। ଇଏ ଯେଉଁମାନେ ରିଜେକ୍ଟେଡ୍ କ୍ଷୀର ଛାଡ଼ି ଆସୁଛନ୍ତି ବୋଲି କହୁଛନ୍ତି, ତାକୁ ପ୍ରାଇଭେଟ ଲୋକ କମ୍ପାନୀମାନେ ନେଇକିରି ମାଲେ ମାଲେ ଡାକ୍ତରଖାନା ଲଗେଇ ବିଭିନ୍ନ ଜାଗାକୁ ସେମାନେ ଯୋଗାଉଛନ୍ତି ସେଇ କ୍ଷୀର। ତେଣୁ କାହିଁକି କେଜାଣି ଯେ ଯେଉଁଥିପାଇଁ ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ତାକୁ ଆଡଜଷ୍ଟ କରୁଛନ୍ତି, ବିଭିନ୍ନ ଜାଗାକୁ ଓମ୍ଫେଡ୍ କ୍ଷୀର ନ ଦେଇ ପ୍ରାଇଭେଟ କମ୍ପାନୀ ମାନେ ଦେଉଛନ୍ତି, ଏବଂ କିଣେ ବାହାରେ ବିକିଲେ ସେ ପ୍ରାଇଭେଟ କମ୍ପାନୀ ମାନଙ୍କୁ ମଧ୍ୟ ବିକିବାକୁ ବାଧ୍ୟ ହେଉଛନ୍ତି ସେକ୍ରେଟେରୀ ମାନେ ବା ଚାଷୀମାନେ। ତେଣୁ ଚାଷୀମାନଙ୍କ ଭିତରେ ଯେଉଁ ଆନନ୍ଦ ଖେଳି ଯାଇଥିଲା ଯେ ସରକାର ଉତ୍ସାହିତ କରୁଛନ୍ତି, ପ୍ରକାରାନ୍ତରେ ସରକାର ପ୍ରାଇଭେଟ କ୍ଷୀର କମ୍ପାନୀ ମାନଙ୍କୁ ସବୁ ସହଯୋଗ କରି ଏମାନଙ୍କୁ କିଭଳି ଦାଣ୍ଡରେ ବୁଲେଇବେ ଏବଂ କାଲି ସକାଳୁ ସେଇ ପୁଣି ଚାଷୀ ଆତ୍ମହତ୍ୟା କରିବେ ଏବଂ ଶହ ଶହ ସଂଖ୍ୟାରେ ଲୋକ ହଇରାଣରେ ପଡ଼ିବେ ଏବଂ ପଡ଼ୁଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ସମୟ ଆସିଛି, ଯଦି ପ୍ରକୃତ ଆନ୍ତରିକତା ସରକାର ଚାହୁଁଛନ୍ତି ତାହେଲେ ଠିକଣା ଲୋକ ପୁମୁଲ ଠାରୁ ଆରମ୍ଭ କରି ଓମ୍ଫେଡ଼ ପର୍ଯ୍ୟନ୍ତ ଦିଅନ୍ତୁ, ଇଲେକ୍ଟେଡ଼ ଯେଉଁମାନେ ଅଛନ୍ତି ସେମାନେ ପ୍ରପର୍ଲି କାର୍ଯ୍ୟ କରନ୍ତୁ ଏବଂ ଚାଷୀମାନଙ୍କୁ ଅନ୍ତତଃ ପକ୍ଷେ ଆତ୍ମହତ୍ୟାରୁ ରକ୍ଷା କରାଯାଉ, କାହିଁକିନା ସେ କ୍ଷୀର ଢାଳିବା ପର୍ଯ୍ୟନ୍ତ ଆସିଗଣି ରାଜରାସ୍ତାରେ ଯେହେତୁ କ୍ଷୀର ବଳୁଛି, ଆଉ କିଛି ଦିନ ଯଦି ଡେଭଲପ୍ କରିବ ତାହେଲେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ତେଣୁ ରାଜ୍ୟ ସରକାର ଯେଉଁ ମାନେ ହାଇଡ଼୍ ଆଣ୍ଡ ସିକ୍ ଖେଳ ଖେଳୁଛନ୍ତି ଚାଷୀମାନଙ୍କ ସାଙ୍ଗେ, ଦୁଗ୍ଧ ଚାଷୀମାନଙ୍କ ସାଙ୍ଗେ, ତାଙ୍କୁ ଏତେବେଳେ ମଧ୍ୟ ସମୟ ଅଛି, ସେମାନଙ୍କୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଛନ୍ତି, ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେ କ୍ଷୀରକୁ ଉତ୍ପାଦିତ କ୍ଷୀରକୁ ଯଦି ସେ ପ୍ରପର୍ଲି ୟୁଟିଲାଇଜ୍ କରିବେ, ମାର୍କେଟିଂ ନ କରିବେ, ତାହେଲେ ଚାଷୀମାନେ ଏତେ ଦୁଃଖରେ ପଡ଼ିବେ। ଆଉ ରାଜ୍ୟ ସରକାର କାହା ସ୍ୱାର୍ଥରେ ଅମ୍ଫେଡ୍ ଯେଉଁ ବ୍ୟବସ୍ଥା ତିଆରି ହୋଇଛି ସେ ବ୍ୟବସ୍ଥା କାହା ପାଇଁ, ଚାଷୀମାନଙ୍କ ପାଇଁ ନା ଅଫିସର ମାନଙ୍କ ପାଇଁ? ଗୋଟେ ତ ବଡ଼ ପ୍ରଶ୍ନ ଉଠୁଛି। ନଟବର ଆମ ସହିତ ଅଛନ୍ତି। ନଟବର, ଆପଣ ଅନେକ ପ୍ରସଙ୍ଗ ଚାଷୀମାନଙ୍କୁ ନେଇ ଅନେକ ବିତର୍କରେ ଆପଣ ଠିଆ ହୋଇଛନ୍ତି, ସରକାରଙ୍କୁ ମଧ୍ୟ ଘେରିବାରେ ମଧ୍ୟ ଆପଣଙ୍କର ଗୋଟେ ବଡ଼ ହାତ ଅଛି, ଏବଂ କିଭଳି ଭାବେ ଚାଷୀମାନଙ୍କର ବିକାଶ ହେଇପାରିବ, ଚାଷ କ୍ଷେତ୍ରରେ କିଭଳି ଭାବେ ସମସ୍ତେ ଆତ୍ମନିର୍ଭରଶୀଳ ହେଇପାରିବେ, ଏବଂ ରାଜ୍ୟ ସରକାରଙ୍କର ଇଏ କି ପ୍ରକାର ବିକଳ୍ପ, ଇଏ କି ପ୍ରକାର ଚିନ୍ତାଧାରା, ଯେତେବେଳେ ଆତ୍ମନିର୍ଭରଶୀଳ ହେବା ପାଇଁ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋପାଳନର ବ୍ୟବସ୍ଥା କରାଯାଉଛି, ସରକାର ଋଣ ଦେଉଛନ୍ତି ଯଦ୍ୱାରା କି ଗାଈ ଲୋନ୍ ନେଇକି ସମସ୍ତେ ଦୁଗ୍ଧ ଚାଷ କରିପାରିବେ, ଯାହାକୁ ସରକାର ସିଧାସଳଖ ନେଇକି ମାର୍କେଟିଂ କରିବେ ଏବଂ ଲୋକଙ୍କ ପାଖରେ କ୍ଷୀର ପହଞ୍ଚି ପାରିବ, ଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। ସେତିକି ବେଳେ ଯେତେବେଳେ ହଜାର ହଜାର ଲିଟର କ୍ଷୀର ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟ ସରକାର ସେ କ୍ଷୀରକୁ ନେବା ପାଇଁ ଇଚ୍ଛୁକ ନୁହନ୍ତି, କିମ୍ବା ଚାଷୀମାନଙ୍କ ଉପରେ ଏଭଳି ପ୍ରହାର ପଡ଼ୁଛି ଯେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି, ଯାହାକୁ ନେଇ ପୁରୀ ଜିଲ୍ଲାରେ ଯେଭଳି ଭାବେ ଆପଣ ଦେଖିଥିବେ ଯେ ଶହ ଶହ ଲିଟର କ୍ଷୀରକୁ ଢାଳିବା ପାଇଁ ବାଧ୍ୟ ହୋଇଛନ୍ତି ଚାଷୀମାନେ। ଦେଖନ୍ତୁ, ଓମ୍ଫେଡ଼ ହେଇଛି, ଆମର ଆମର ଚାଷରୁ ଆଜି ଯାହା ଖର୍ଚ୍ଚ ହେଉଛି, ଯାହାର ଆୟ ହେଉଛି, ତା'ର ଯେ ହେଉଛି ସେ ସଫିସିଏଣ୍ଟ ହେଉନି। ଚାଷର ଆମ ଆମ ରାଜ୍ୟରେ ଏକାନବେ ଭାଗ ସ୍ମଲ୍ ଫାର୍ମର୍ସ, ମାର୍ଜିନାଲ୍ ଫାର୍ମର୍ସ, ଏକର ଦେଢ଼ ଏକର ଅଢ଼େଇ ଏକର ଜମି, ସେଇ ଜମି ଚାଷ କରିକିରି ପେଟ ପୋଷିପାରିବନି। ତେଣୁ ତାକୁ ତାକୁ ଆଲାଇଡ଼୍ ଆକ୍ଟିଭ୍ କରିବାକୁ ପଡ଼ିବ, ଗାଈ ରଖିବ, କୁକୁଡ଼ା ରଖିବ, ଆପଣ ଛତୁ ଚାଷ କରିବ, ଏସବୁ କରିବ। ଗାଈ ରଖିବା ଗୋଟେ ବଡ଼ ସାହାଯ୍ୟ କରିବ, କାହିଁ ସ୍ତ୍ରୀ ଲୋକମାନେ କାମ କରିବେ, ଯାହା ଅମଳ ହେଲା ଧାନ ଫାନ ଯେଉଁ ଅମଳ ତା'ର ଯେଉଁ ନଡ଼ା ତାକୁ ଖାଇବେ। ତେଣୁ ଏବେ ସରକାର ପ୍ରୋତ୍ସାହନ ଦେଲେ ଓମ୍ଫେଡ଼ ତିଆରି ହେଲା, ବର୍ତ୍ତମାନ ଓମ୍ଫେଡ଼ ମଧ୍ୟ କ'ଣ କରୁଛି ନା ସବସିଡ଼ି ଦେଉଛି କିଛି ଫିଡ଼୍ରେ, ତାଙ୍କର ଯେଉଁ ମିଲ୍କ କଲେକ୍ସନ୍ ହେଉଛି, ମିଲ୍କ କଲେକ୍ସନ୍ ହେଇକରି ତା'ର ପ୍ରାଇମେରୀ ସୋସାଇଟି ୟୁନିଅନ୍ ଆସିକି ଓମ୍ଫେଡ଼ ତାକୁ ପ୍ରୋସେସ୍ କରି ବିକ୍ରି କରୁଛି। ଆମର ଜମାରୁ ଓଡ଼ିଶାରେ ଉତ୍ପାଦନ ହେଉଛି 525,000 ଟନ୍, ଏମାନେ କଲେକ୍ସନ୍ କରୁଛନ୍ତି କେବଳ ଓମ୍ଫେଡ଼। ହ୍ୱେର୍ ଆଜ୍ ଆପଣ ଦେଖି କର୍ଣ୍ଣାଟକର 47 ଲକ୍ଷ ଟନ୍ କଲେକ୍ସନ୍ କରୁଛି, ବିକୁଛି। ଆମର 5,25,26,30 ଏମିତି ହେଉଛି। ତାକୁ ବଡ଼ କଥା ହେଲା ମାର୍କେଟିଂ, ଯେକୌଣସି ବ୍ୟବସାୟରେ ମାର୍କେଟିଂ ବଡ଼ କଥା। ଆପଣ ମାର୍କେଟିଂ ସିଷ୍ଟମ ଓମ୍ଫେଡ଼ ଆପଣ ଦେଖୁଛନ୍ତି ଖବରକାଗଜରେ, କିମ୍ବା ଆପଣ ଦେଖୁଛନ୍ତି ଟିଭିରେ ଯେ ଓମ୍ଫେଡ଼ ତା'ର ମିଲ୍କ ପ୍ରଡକ୍ଟ ଆଡ଼ଭର୍ଟାଇଜ୍ କରୁଛି କି ଆଡ଼ଭର୍ଟାଇଜ୍ କରୁନି? ମାର୍କେଟିଂ କରିବାରେ ଜଣେ ଜଣେ ଏଫିସିଏଣ୍ଟ ମାର୍କେଟିଂ ମ୍ୟାନେଜର ଦରକାର। ଆପଣ ଅନ୍ୟପଟେ ଦେଖିବେ, ଯଦି ଓମ୍ଫେଡ଼ ଷ୍ଟଲ୍କୁ ଆପଣ ଯିବେ, ସେଠି ଆପଣଙ୍କୁ ଓମ୍ଫେଡ଼ କ୍ଷୀର ମିଳିବ ନାହିଁ, ଓମ୍ଫେଡ଼ ଦହି ମିଳିବ ନାହିଁ, ଓମ୍ଫେଡ଼ ଖୁଆ ମିଳିବ ନାହିଁ, ଓମ୍ଫେଡ଼ ପନିର ମିଳିବ ନାହିଁ। କିନ୍ତୁ ଆପଣ ଯଦି ଅନ୍ୟପଟେ ମଦ ଦୋକାନକୁ ଯିବେ, ଏଭଳି କୌଣସି ବ୍ରାଣ୍ଡ ନାହିଁ ଯେଉଁ ମଦ ଆପଣ ଫେରି ପାଇବେ, ମଦର ସର୍ଟେଜ୍ ହେଉ ନାହିଁ,
କିନ୍ତୁ ଓମଫେଡ୍ କ୍ଷୀରର ସର୍ଟେଜ୍ ଦେଖିବାକୁ ମିଳୁଛି। ମୁଁ ସେୟା କହୁଛି, ଯଦି ଓଡ଼ିଶାର ଚାଷୀମାନଙ୍କର ଗ୍ରାମାଞ୍ଚଳ ବିକାଶ ଚାହାନ୍ତି ସରକାର, ତାହେଲେ ଆଲାଇଡ଼ ଆକ୍ଟିଭ କରିବା କଥା। ମିଲ୍ ପ୍ରଡକ୍ସନ୍ ହେଉଛି, ମିଲ୍ ବହୁତ ଲୋକ ହୋଇପାରିବ ପ୍ରଡକ୍ଟ, ତା କରିବ କିଏ? ଚିନ୍ତା ଦରକାର, ଇଶ୍ୱର ଦରକାର, ଦରକାର ମାର୍କେଟ ଦରକାର, ଯେକୌଣସି ସରକାର ଜଣେ ହେଡ୍ ଦରକାର। ଆପଣ ଏଠି ଯେଉଁ ଅଛନ୍ତି ଏମ୍ ଡି ହେଉଛନ୍ତି, ସିଏ ପାର୍ଟ ଟାଇମ୍ ଏମ୍ ଡି, ସିଏ ବର୍ତ୍ତମାନ ଯିଏ ଏମ୍ ଡି ଅଛନ୍ତି ସିଏ କମିଶନର ଅଛନ୍ତି, ଆନିମଲ୍ରି ଭେଟେନାରୀ କମିଶନ, ପୁଣି ସେ ଅଛନ୍ତି ଆପଣଙ୍କର ସେନ୍ସସ୍ର ପାର୍ଟ ଟାଇମ୍ ଡାଇରେକ୍ଟର ଅଛନ୍ତି। ସିଏ ଜମାରୁ ମୁଁ ଶୁଣିଲି ସେ ଜମାରୁ 2 ଘଣ୍ଟା ସମୟ ଦିଅନ୍ତି ସପ୍ତାହରେ। ତେଣୁ ପୁରା ସ୍ପଷ୍ଟ ହେଉଛି ଯେ ତେଣୁ ସରକାରଙ୍କର, ତେଣୁ ଆପଣ ଗୋଟେ ଏମ୍ପ୍ଲୟ ଅର୍ଗାନାଇଜେସନ୍ ଭାବ ଅଛି, ଚାଷୀ ଅର୍ଗାନାଇଜେସନ୍, ଯଦି ଗୋଟେ ଫୁଲ୍ ଟାଇମ୍ ଏମ୍ ଡି ରହିବେ ଆଉ ସିଏ ପୁଣି ମାର୍କେଟିଂ ମାନେ ହେଇଥିବେ, ଆପଣ ଯେଉଁମାନେ ଯେଉଁ ଏନ୍ଡିଟିଭି ଅଛନ୍ତି, ଯେଉଁମାନେ ସବୁ ମିଲ୍କ ପ୍ରଡକ୍ଟର ବିକ୍ରି କରି ତାଙ୍କର ଜ୍ଞାନ ଥିବ, କେମିତି କେମିତି ଅନ୍ୟ ପ୍ରଡକ୍ଟ ତିଆରି ହେବ, ମାର୍କେଟ୍ ହେବ, ଦୋକାନ ଖୋଲିବ, କେଉଁଠି ସାଇଡ଼୍ ଯେଉଁ କେଉଁଠି ବାହାର ପଠାଇବେ। ତେଣୁ ଯେହେତୁ ହେଉନି, ଇଏ ସେଇ ଯେଉଁ ଅଫିସର ଛାଡ଼ି ଦିଆଯାଉଛି, ଏମ୍ ଡି ପୁରା ସମୟ ଦେଉନାହାନ୍ତି। ଯଦି ଫୁଲ୍ ଟାଇମ୍ ଏମ୍ ଡି ହୁଅନ୍ତେ ତାହେଲେ ଏଇଟାକୁ ମାର୍କେଟ୍ ଛାଡ଼ି ଦିଅନ୍ତା। ଆପଣ ଧରନ୍ତୁ ମିଲ୍କ କଥା କହୁଛନ୍ତି, ଯଦି ଯଦି ସୁଧୀର ଜାଗା ସତ୍ୟ ସାଙ୍ଘାତିକ, ଆପଣ ଗୋଟେ ଓମଫେଡ୍ ମିଲ୍କ ଗୋଟେ ବ୍ରାଣ୍ଡ ମିଲ୍କ ହଲ୍ ଇଣ୍ଡିଆ ତା ନା, ଆପଣ ମନ୍ଦିର ସପ୍ଲାଇରେ ଅଛି, ବାହାର ବାହାର ରାଜ୍ୟ ହେଉଛି, ମୁଁ ଶୁଣିଲି ରାମଦେବ କାଳେ ତାଙ୍କର ଘିଅ ନେବେ, ଭଲ ବ୍ରାଣ୍ଡ, କିନ୍ତୁ ଆଙ୍କର ଆପଣଙ୍କର ମୁଁ ଯାହା ସତ୍ୟ ଯେତେ ସାଙ୍ଘାତିକ କଥା, ଡାକ୍ତରଖାନାରେ ଓମଫେଡ୍ ମିଲ୍କ ନିଆଯିବନି, ଶହ ଶହ ଚାଷୀମାନେ ଯେଉଁମାନେ ଉପକୃତ ନିଆଯିବନି, ଏଥିପାଇଁ ନିଆଯାଉନି ଯେ ଯେଉଁ ଭିତରିଆ ବୁଝାମଣା ହେଇଛି ପ୍ରାଇଭେଟ୍ ଦୁଗ୍ଧ କମ୍ପାନୀମାନଙ୍କ ସହିତ, ଯେ ଓମଫେଡ୍ କ୍ଷୀର ସେଠିକି ଯିବ ନାହିଁ ଏବଂ ପ୍ରାଇଭେଟ୍ କମ୍ପାନୀ ଯେଉଁ ଅଛନ୍ତି ସେମାନଙ୍କର କ୍ଷୀର ସେଠି ଯାଇ ପହଞ୍ଚିବ ଏବଂ ସେଠାରେ ବେପାର ହେବ। ଇଏ ଗୋଟେ ସେଥିପାଇଁ ଓମଫେଡ୍ କ୍ଷୀରକୁ ସଟେଜ୍ କରାଯାଉଛି ଏବଂ ପ୍ରାଇଭେଟ୍ କ୍ଷୀରର କିଭଳି ଭାବେ ବିପୁଳ ପ୍ରଚାର ପ୍ରସାର ହେଇପାରିବ ଏବଂ ବେପାର ହେଇପାରିବ ସେଥିପାଇଁ ସରକାରୀ ଅନୁକମ୍ପା ପ୍ରଦର୍ଶନ ହେଉ। ସରକାରୀ ଅନୁକମ୍ପା ସେଥିପାଇଁ ଆମର ସିଭିଲ ସୋସାଇଟି, ସେଥିପାଇଁ ସିଧାସଳଖ ଚାଷୀମାନଙ୍କ ଉପରେ ପ୍ରହାର ପଡ଼ୁଛି। ଯିବା ପାଇଁ ଯେବି ବିପିନ ବାବୁ ଆମ ସହିତ ଅଛନ୍ତି, ବିପିନ ବାବୁ ଆପଣ ଶହ ଶହ ଲିଟର କ୍ଷୀରକୁ ରାଜ ରାସ୍ତାରେ ଢାଳିଲେ, ଆପଣଙ୍କ ଅଭିଯୋଗ ହେଲା ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ଯେ ଗାଈ ଲୋନ୍ ନିଅନ୍ତୁ ଏବଂ ଗୋପାଳନ କରନ୍ତୁ ଏବଂ ଦୁଗ୍ଧ ଉତ୍ପାଦନ କରନ୍ତୁ, ଯଦ୍ୱାରା ଆପଣଙ୍କର ଯେଉଁ ବେକାର ସମସ୍ୟା ଅଛି ସେ ସମସ୍ୟା ସମାଧାନ ହୋଇଯିବ ଏବଂ ଆପଣ ଆତ୍ମନିର୍ଭରଶୀଳ ହୋଇପାରିବେ। କେବଳ ଆପଣ ନୁହନ୍ତି, ହଜାର ହଜାର ପୁରୀ ଜିଲ୍ଲାର ଲୋକ ଗୋପାଳନ ମାଧ୍ୟମରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଯେତେବେଳେ ଗୋପାଳନ ଜରିଆରେ ଦୁଗ୍ଧ ଉତ୍ପାଦନ ହେଉଛି ଏବଂ ସରକାରୀ ପ୍ରତିଶ୍ରୁତିକୁ ନଜର ରଖି ଶହ ଶହ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି, ଠିକ୍ ସେତିକିବେଳେ ଆପଣମାନଙ୍କ ଉପରେ ପ୍ରହାର ପଡ଼ିଛି ଯେ ରାଜ୍ୟ ସରକାର ଏବେ କ୍ଷୀର କିଣିବା ପାଇଁ ସିଧାସଳଖ ମନା କରିଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ଦେଖେଇ କିଭଳି ଭାବେ ଚାଷୀମାନଙ୍କ ଉପରେ ପ୍ରହାର ପକାଯାଇପାରିବ ସେଥିପାଇଁ ଯୋଜନା କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ ଆପଣ ସିଧାସଳଖ, ରାଜ୍ୟ ସରକାର ଯେଉଁ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ଅଫିସର ନା ବୁଝୁଛନ୍ତି ନା ଓମଫେଡ୍ର ଯେଉଁ ସମୟ ଦେବା କଥା ସେ ସମୟ ଦେଉଛନ୍ତି, ଯଦ୍ୱାରା ଏଭଳି ସମସ୍ୟା ଦେଖିବାକୁ ମିଳିଛି। ମୁଁ ତ ପ୍ରଥମେ କହିବାକୁ ଚାହିଁବି, ବର୍ତ୍ତମାନ ଏ ଯେଉଁ ଆମର ଓମଫେଡ୍ର ଯିଏ ଏମ୍ ଡି, ଏ ଯେଉଁ ନିଷ୍ପତ୍ତି ତାଙ୍କର ଅତି ଦୁର୍ଭାଗ୍ୟଜନକ ନିଷ୍ପତ୍ତି। କାହିଁକି ନା ସେପଟେ ରାଜ୍ୟ ସରକାର ବର୍ତ୍ତମାନ ଚାଷୀମାନଙ୍କ ପାଇଁ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାଧ୍ୟମରେ ଗାଈ ଋଣ ଏବଂ RKBI ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଛଡ଼ା ପାଳନ ବା କ୍ୟାଲସିୟମ ଫ୍ୟାଲସିୟମ ସବୁ ଜିନିଷ ଯେଉଁ ଯୋଗାଇ ଦେଉଛନ୍ତି ଚାଷୀମାନଙ୍କ ଉନ୍ନତି ନିମନ୍ତେ, ଆଜି ଓମଫେଡ୍ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛି, ଇଏ ନିଷ୍ପତ୍ତି ଆଜି ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ ଅନ୍ୟ କଥା କିଛି ନାହିଁ ତା ପାଖରେ, କାହିଁକିନା ତା ପିଲାଟା ଆଜି ପାଠ ପଢ଼ିପାରିବନି। ୟେସ୍, ତେଣୁ ତା ପିଲାଟା ଆଜି ଦାଣ୍ଡର ଭିକାରୀ ହେଇଯିବ, କାହିଁକିନା ସେ ଗୋପାଳନକୁ ଗୋଟେ ବେରୋଜଗାରୀ ଯୁବକ ଜଣେ ତାକୁ ରୋଜଗାରକ୍ଷମ ଭାବେ ସେ ନେଇଥିଲା। ତ ଆଜି ଯେତେବେଳେ ପାଇଁ ବର୍ତ୍ତମାନ ଓମଫେଡ୍ ସଡନ୍ ବର୍ତ୍ତମାନ ତାର ଚିଠି ବର୍ତ୍ତମାନ ହେଇଛି ମୋ ପାଖରେ ହସ୍ତଗତ ହେଇଛି, ଯେତେବେଳେ ବର୍ତ୍ତମାନ ଉତ୍କଳ ଦିବସ ଦିନ ସେ ଯେତେବେଳେ କହିଲେ ବର୍ତ୍ତମାନ 31% କ୍ଷୀର କମେଇ ଦିଅ, ସେତେବେଳେ ବର୍ତ୍ତମାନ ପୁରୀ ଜିଲ୍ଲାର ସମସ୍ତ ଦୁଗ୍ଧ ଚାଷୀ ଏବଂ ବର୍ତ୍ତମାନ ସମବାୟ ସେକ୍ରେଟାରୀ ମାନେ ଏବଂ ତାଙ୍କ ପିଲାମାନେ ସେଦିନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା, ଯାହାଫଳରେ କି ତାଙ୍କର ବର୍ତ୍ତମାନ ସ୍ୱାର୍ଥରେ ତାଙ୍କ ନିଜ ସ୍ୱାର୍ଥକୁ ସଦିକି ବର୍ତ୍ତମାନ ହଜିଗଲା ସଦୃଶ୍ୟ ବର୍ତ୍ତମାନ ତାଙ୍କ ପାଇଁ ଆସିଗଲା। ତ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ଚାଷୀ କଳ ବର୍ତ୍ତମାନ ହତାଶ ହେଇଛି, ବାଧ୍ୟ ହେଇକି ଯେତେବେଳେ ଓମଫେଡ୍ ମନା କରୁଛି ବା ଓମଫେଡ୍ ଜରିଆରେ ଯେଉଁ ଜିଲ୍ଲା ସଂଘ ଯେତେବେଳେ ମନା କରୁଛି ଆମେ ଏ କ୍ଷୀର ନେବୁନି, ବାଧ୍ୟ ହେଇକି ଚାଷୀ ଯାଇକି ରାସ୍ତାରେ କ୍ଷୀର ଢାଳିବା, ଆଉ କ'ଣ ତାଙ୍କର ଅନ୍ୟ ଉପାୟ ଆଉ କିଛି ନାହିଁ। ଆଉ ଯଦି ପ୍ରାଇଭେଟ ଡାଇରୀକି କ୍ଷୀର ଦେଉଛନ୍ତି ବା କୌଣସି ବ୍ୟବସାୟୀ କ୍ଷୀର ଦେଉଛନ୍ତି, ସେ ସଠିକ୍ ପଇସା ଆମକୁ ପ୍ରଦାନ କରିପାରୁନାହାନ୍ତି, ତେଣୁକରି ଆମେ କେଉଁ ହିସାବରେ କାହାକୁ କ୍ଷୀର ଦେବୁ, କେମିତି ଆମ ପିଲା ଛୁଆ ପାଠ ପଢ଼ି କେମିତି ଆମେ କେମିତି ବର୍ତ୍ତମାନ ଭରେଇ ଦେବୁ, ସେଇଟା ହେଉଛି ବର୍ତ୍ତମାନ ଆମର ମୁଖ୍ୟ ପ୍ରଶ୍ନ, ବର୍ତ୍ତମାନ ଜିଲ୍ଲା ଚାଷୀମାନଙ୍କର ବର୍ତ୍ତମାନ ପ୍ରମୁଖ ପ୍ରଶ୍ନ ହେଇଛି। ସରକାରଙ୍କୁ ଆପଣ ଭେଟିଛନ୍ତି?
ଆମେ ସରକାରଙ୍କୁ ବାରମ୍ବାର ଭେଟିଛୁ ଏ ବାବଦରେ, ସରକାରଙ୍କୁ ଜଣେଇଛୁ ମଧ୍ୟ, ସରକାର କୌଣସି ପ୍ରକାର ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଅଛୁ, ଯେହେତୁ ବର୍ତ୍ତମାନ ଆମର ଗୋଟେ ଜିଲ୍ଲା ସଂଘ ଏଠି ଆମଠୁ କ୍ଷୀର କିଣୁଛି ପୁମୁଲ, ତେଣୁକରି ଆମେ ପୁମୁଲରେ ବାରମ୍ବାର ଅଭିଯୋଗ କରୁଛୁ। ଆପଣମାନେ ତ ବହୁ ପ୍ରକାର ପ୍ରୋତ୍ସାହନ ଆମକୁ ଦେଇଛନ୍ତି, ବହୁ ସମୟରେ କହିଛନ୍ତି ବର୍ତ୍ତମାନ କ୍ଷୀରର ବର୍ତ୍ତମାନ କ୍ଷୀର ବଢ଼ାଅ, ତେଣୁ କ୍ଷୀର ଯେତେବେଳେ ବଢ଼ୁଛି, ଯେତେବେଳେ ଆପଣମାନେ ଆମେ ବ୍ୟାଙ୍କରୁ ଋଣ ଆଣିକି ଗାଈ କଲୁ, ତ ସେତେବେଳେ ବର୍ତ୍ତମାନ କ୍ଷୀର ଯେତେବେଳେ ଆପଣମାନେ ମନା କରୁଛନ୍ତି ଆମେ ନବୁନି, ତାହେଲେ ଆମେ କ'ଣ କରିବୁ? ନିଶ୍ଚିତ ଭାବେ ଗାଈ ଋଣ ଏବେ କେମିତି ସୁଝିବେ, ଯେଉଁ କ୍ଷୀରର ଅଭାବ ବିକ୍ରି ଦେଖାଦେଇଛି। କେବଳ କ୍ଷୀର ନୁହେଁ, ଆପଣ ଧାନ କ୍ଷେତ୍ରରେ ଦେଖିବେ ମଧ୍ୟ ସେହି ସମାନ କଥା। ରାଜ୍ୟ ସରକାରଙ୍କ ସେହି ଆନ୍ତରିକତା ଚାଷୀମାନଙ୍କ ପ୍ରତି ନାହିଁ। ଚାଷୀ କିଭଳି ଭାବେ କୋଠାରଘାତ ହଉ, ଚାଷୀର କିଭଳି ଭାବେ ମେରୁଦଣ୍ଡ ଭାଙ୍ଗି ଯାଉ, ଏ କଥା ବୋଧହୁଏ ରାଜ୍ୟ ସରକାର ଚାହୁଁଛନ୍ତି। କାହିଁକି ଯେତେବେଳେ 200 ଚାଷୀ ଆତ୍ମହତ୍ୟା କଲେ, ସେ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାରଙ୍କର ସମ୍ବେଦନଶୀଳତା ଦେଖିବାକୁ ମିଳିନଥିଲା। ସେହି ସମାନ କଥା ଯେତେବେଳେ ରାଜ୍ୟ ସମଗ୍ର ରାଜ୍ୟକୁ ପୁରୀ ଜିଲ୍ଲା ପାଖାପାଖି କ୍ଷୀର ଯୋଗାଉଛି, ସେତିକିବେଳେ ପୁରୀ ଜିଲ୍ଲାର ଯେଉଁ ଦୁଗ୍ଧ ପାଳନ ଚାଷୀମାନଙ୍କୁ ସେମାନଙ୍କ ଉପରେ ଯେଉଁ କୋଠାରଘାତ, ଏଥିରୁ ପୁରା ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କ ଚାଷୀ ପ୍ରତି ଆନ୍ତରିକତା। ଯିବା ପାଇଁ ଚାହିଁବି ସୁଧୀର ବାବୁ। ସୁଧୀର ବାବୁ, ଏନେଇ ଅନେକ ଅଭିଯୋଗ ଆସିଛି ଏହା ପୂର୍ବରୁ ଚାଷୀମାନଙ୍କର, ଚାଷୀମାନଙ୍କୁ ନେଇକି ଯେଉଁ ଅଭାବୀ ବିକ୍ରି ପ୍ରଶ୍ନ ଉଠୁଛି। ଯଦି ଆପଣଙ୍କୁ ମୁଁ ସେହି ପୂର୍ବରୁ ଯେଉଁଭଳି ଭାବେ କହୁଥିଲି ଯେ ରାଜ୍ୟ ସରକାରଙ୍କର ଗୋଟିଏ ପଟେ ଯଦି ନୀତି ଆପଣ ଦେଖିବେ, କୌଣସି ମଦ ଦୋକାନରେ ମଦ ସର୍ଟେଜ୍ ହେଉନାହିଁ, ମଦ ଦୋକାନରେ ବ୍ରାଣ୍ଡର ଅଭାବ ହେଉନାହିଁ, ମଦ ଦୋକାନରେ ମଦ ବିକ୍ରି ବନ୍ଦ ହୋଇନାହିଁ, କିନ୍ତୁ ଆପଣ ଯଦି ସମଗ୍ର ଓମ୍ଫେଡ୍ ଷ୍ଟଲ୍କୁ ଦେଖିବେ, ରାଜ୍ୟର ଯେଉଁ ରାଜ୍ୟ ସରକାର ଯେଉଁ ଆଶା, ଯେଉଁ ଭରସା, ଯେଉଁ ନୀତି ନିୟମକୁ ନେଇ ଓମ୍ଫେଡ୍ ଷ୍ଟଲ୍ ତିଆରି ହେଇଛି, ଆପଣ ସେଠି ଯଦି ଦେଖିବେ ନା ଓମ୍ଫେଡ୍ କ୍ଷୀର ମିଳୁଛି, ନା ଓମ୍ଫେଡ୍ ପନିର ମିଳୁଛି, ନା କୌଣସି ଓମ୍ଫେଡ୍ ଜାତୀୟ ଦ୍ରବ୍ୟ ମିଳୁଛି। କେବଳ ସେଠି ଦେଖିବେ ଯଦି ବାହାର କୌଣସି କମ୍ପାନୀର, ବାହାର କୌଣସି ବ୍ରାଣ୍ଡର କ୍ଷୀର ମିଳୁଛି, ସେଠି ପନିର ମିଳୁଛି, କିନ୍ତୁ ରାଜ୍ୟ ସରକାରଙ୍କ ସେଥିପ୍ରତି ନିଘା ନାହିଁ। ଅନ୍ୟପଟେ ଯଦି ଦେଖିବା ଯେ ବେପାରୀମାନଙ୍କୁ ପଚାରିଲେ କୁହାଯାଉଛି ଯେ ଓମ୍ଫେଡ୍ କ୍ଷୀର ମିଳୁନାହିଁ, ଅଭାବ ହେଉଛି, ଯେଉଁଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଦୋକାନ ଚଳାଇବା ପାଇଁ ବାହାର କ୍ଷୀର ଉପରେ। ଏଇନେ ଯେତେଗୁଡ଼ିଏ ଓମ୍ଫେଡ୍ ତରଫରୁ ଜାଗା ଦିଆହେଇଛି, ଷ୍ଟଲ୍ ତିଆରି କରାଯାଇଛି, ସେଥିରେ ଆପଣ ଦେଖିବେ 30% ଯଦି ଓମ୍ଫେଡ୍ କ୍ଷୀର ଘିଅ ରହୁଛି, ଆଉ 70% ବାହାର କମ୍ପାନୀମାନଙ୍କର ଜିନିଷ ସବୁ, ସେ ବାହାର କମ୍ପାନୀମାନେ 34 ଟଙ୍କାରେ କିଣିକିରି କ୍ଷୀର ମଧ୍ୟ ଯେଉଁଟା ରିଜେକ୍ଟେଡ୍ କ୍ଷୀର ବୋଲି କହୁଛନ୍ତି, ଓମ୍ଫେଡ୍ ତାର ଘିଅ ଭାଗ ଏବଂ ଛେନା ଭାଗ କମ୍ ଅଛି ବୋଲି କହୁଛନ୍ତି, ଯାହାକୁ ଆଣୁନାହାନ୍ତି ସେମାନେ, ଏମାନେ ସେକୁ କିଣିକିରି 34 ଟଙ୍କାରେ ମଧ୍ୟ ଲାଭ ବାହାର କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର 26 ଟଙ୍କାରେ କିଣିକିରି ମଧ୍ୟ ଓମ୍ଫେଡ୍ ବା ପୁମୁଲ 26 ଟଙ୍କାରେ କିଣିକିରି ମଧ୍ୟ ତାଙ୍କ ଲାଭ ହେଉନି। ତାର କାରଣ ହେଉଛି ଏବଂ ଯେଉଁଥିପାଇଁ ସେ 13% କମ୍ କିଣିବା ପାଇଁ କହିଛନ୍ତି, କାରଣ ଲାଭ ନ ହେବାର କାରଣ ଜାଣନ୍ତୁ ଯେ ଇଏ ଗୋଟିଏ ଅଫିସ ଭୁବନେଶ୍ୱରରେ କରିଛନ୍ତି, 1,00,000 ଟଙ୍କା ଦେଉଛନ୍ତି ଘର ଭଡ଼ା, ମୁନିମାପଡ଼ାରେ ଭୀଷଣ ଭାବେ ଜାଗା ଖାଲି ପଡ଼ିଛି, ଘର ତିଆରି ହେଇଛି, ପମୁଲର ବହୁତ ଅନୁଷ୍ଠାନ ମଧ୍ୟ ନିମାପଡ଼ା ରହିଛି, ସେ ଘର ଖାଲି ଥିଲେ ମଧ୍ୟ ଏ 1,00,000 ଟଙ୍କା ଦେଇ ଅଫିସରମାନେ ଏଠି ଅଛନ୍ତି। 11ଟା ଯେଉଁ ପମୁଲ ଭଳିଆ 11ଟା ଅଛି, ସେ 11ଟା ଡିଷ୍ଟ୍ରିକ୍ଟରେ ଯେଉଁ ହେଉଛି ସମସ୍ତେ ମିଶି ଯେଉଁଠି 5,00,000 ଲିଟର କ୍ଷୀର ଆଦାୟ ହେଉଛି, ପୁରୀ ଜିଲ୍ଲା ଏକା ହେଇକିରି ପାଖାପାଖି 1,00,000 ଲିଟର ଦେଉଛି, ତେଣୁ 150 ଲିଟର ଯେଉଁଠି ଅଛି ଏବଂ ଜାଗା ପ୍ରଶସ୍ତ ଭାବେ ଅଛି ଏବଂ ଏମ୍ପ୍ଲୟିଜ୍ ମାନଙ୍କୁ ଅଧିକ ସଂଖ୍ୟାରେ ଏତେ ନିଯୁକ୍ତି କରାଯାଇଛି ଯେ 50 ପଇସା ଅଧିକା ଦରରେ ଆଉ 10ଟି ଡିଷ୍ଟ୍ରିକ୍ଟର ଯେଉଁ ଅର୍ଗାନାଇଜେସନ ଅଛି ଓମ୍ଫେଡ୍ ଅର୍ଗାନାଇଜେସନ ତାଙ୍କ ତରଫରୁ ସେମାନେ ଯଦିଓ 50 ପଇସା ଅଧିକାରେ ଦେଉଛନ୍ତି ଓମ୍ଫେଡ୍କୁ, କିନ୍ତୁ ପୁରୀ ମିଲ୍କ ୟୁନିୟନ ଅଧିକା 50 ପଇସା ନେଉଛି ସେମାନଙ୍କଠୁ, ଚାଷୀମାନଙ୍କୁ ଦେଉଛି କମ୍ ପଇସା 50 ପଇସା, କିନ୍ତୁ ସେ ଯାକର ଯେଉଁ ଘର ଭଡ଼ା ଲସ୍ଟା କାହିଁକି ହେଉଛି ନା, ସେମାନେ ଯେଉଁ ଘର ଭଡ଼ା ନେଇଛନ୍ତି, ବିଭିନ୍ନ ଏମ୍ପ୍ଲୟିଜ୍ ଅଧିକ ମାତ୍ରାରେ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଯଦି ଗୋଟିଏ କ୍ଷୀରର କମ୍ ମାନ ରହିଲା ତାହେଲେ ପୁମୁଲ ତ ସେ କ୍ଷୀରକୁ କିଣିଛି, ସେ ବିକିଛି 10 ଦିନ ପୂର୍ବରୁ, ଯେତେବେଳେ ଗୋଟେ ଚାଷୀ ଆସି କ୍ଷୀର ସେକେଟିଂ ଦେଇଗଲା, 10 ଦିନ ପରେ ନ୍ୟାଚୁରାଲ ସେ ଏକ୍ସେପ୍ଟ କରିବ, ତା ପଇସାଟା ପାଇବ, ସେ 10 ଦିନ ପରେ ଯେତେବେଳେ ଆଇଲା ତାକୁ କୁହାଗଲା ତମକୁ ଜମା ପଇସା ଦିଆହବନି, କାରଣ ତମର 1% ଛେନା ନଥିଲା, 1% କ୍ଷୀର ନଥିଲା, କିନ୍ତୁ ତାହେଲେ ତାକୁ ସେଇଠି ଟେଷ୍ଟ କରିବାକୁ ଫେରେଇ ଦେଲନି, ତୋର କ୍ଷୀର ନାହିଁ ଛେନା ନାହିଁ, ତୁ ବାପା ନେଇଯା, ସିଏ ତୋର ଦେଲା, ତମେ ତାକୁ ବିକିଲ ନାହିଁ ନା, ତମେ ରାସ୍ତାରେ ତାକୁ ଫୋପାଡ଼ି ଦେଇଛ, ତାକୁ ବିକିଲେ କିଛି କମେଇକିରି ଦିଅ ତାକୁ ପଇସା, ତାକୁ ଶୂନ କରିକିରି କମ୍ପ୍ୟୁଟରରେ ସବୁ ଶୂନ କରିଦେଉଛନ୍ତି, କହୁଛନ୍ତି ଯେ କମ୍ପ୍ୟୁଟର ଯାନ୍ତ୍ରିକ ତ୍ରୁଟି ଥିଲା, ଆରେ ତମ ଯାନ୍ତ୍ରିକ ତ୍ରୁଟି ତା ପିଲା ସ୍ତ୍ରୀ ଭାସିଯିବେ ଯେ, କାରଣ ସିଏ ତାର ଗାଈଟିଏ ରଖିଲା, ବାକିରେ ସବୁ ଆଣିଲା, ଖାଦ୍ୟ ଆଣିଲା, ନିଜେ ପରିଶ୍ରମ କଲା, ତମକୁ ଆଣି କ୍ଷୀର ଦେଲା,
ତମେ କେମିତି ଜାଣିଲ ଯେ ତା କମିଗଲା ଆଖିର ଛେନା ଭାଗ ବା ଲହୁଣୀ ଭାଗ ଯେଉଁଥିପାଇଁ ତାକୁ ନିଲ୍ କରି ତମେ ଦେଇଦେଲ ଜମା ଆମେ ପଇସା ଦେବୁନି ବୋଲି ତାହେଲେ ସେ କୁଆଡ଼େ ଭାସିବ ନା ରହିବ ତେଣୁ ବାଧ୍ୟ ହେଇ ସେ କହିବେ ଯେ ତାହେଲେ ତମର ମେକାନିଜିମ୍ ଫିଲିଓର ଯୋଗେ ତମ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ନ ହେବାରୁ ଯେଉଁଥିପାଇଁ ଚାଷୀମାନେ ଗୋଟିଏ କଥା ପୁରା ସ୍ପଷ୍ଟ ସୁଧୀର ବାବୁ ଯେଉଁ ଆନ୍ତରିକତା ସରକାରଙ୍କର ରହିବା ଦରକାର ଏଇ ବିଭାଗ ନାହିଁ ସେ ଆନ୍ତରିକତା ନାହିଁ ବାସ୍ତବରେ ଓମଫେଡ ଚାଲୁଛି ନା ନାହିଁ ଓମଫେଡର ବେପାର ହଉଛି ନା ନାହିଁ ଯେଉଁ ଦୁଗ୍ଧ ଉତ୍ପାଦନ କରୁଛନ୍ତି ଚାଷୀ ମାନେ ସେମାନଙ୍କର ଅବସ୍ଥା କଣ ଅଛି ସେମାନେ ବାସ୍ତବରେ କେତେ ଉତ୍ପାଦନ କରୁଛନ୍ତି ସେମାନଙ୍କର ଯୋଉ ଦୁଗ୍ଧ ବେପାର ହଉଛି ନା ନାହିଁ ଓମଫେଡ କିଣୁଛି ନା ନାହିଁ ଏ ସବୁର ଯାଞ୍ଚ କରିବା ପାଇଁ ସରକାରଙ୍କର ଯୋଉ ପୁରା ମେକାନିଜିମ୍ ରହିଛି ସେ ମେକାନିଜିମ୍ କାମ କରୁନାହିଁ ଯଦ୍ୱାରା ସିଧାସଳଖ ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି ନଟବର ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଯେଉଁଭଳି ଭାବେ ମଦର ପ୍ରଚାର ପ୍ରସାର ବଢି ଚାଲିଛି ମଦ ପ୍ରତି ସରକାର ଗୁରୁତ୍ୱ ଅଧିକ ଦେଉଛନ୍ତି ସେହିଭଳି ଭାବେ ବୋଧହୁଏ ସରକାର କ୍ଷୀର ପ୍ରତି ଗୁରୁତ୍ୱ ଦେଉନାହାନ୍ତି ଯେଉଁଥିପାଇଁ ଶହ ଶହ ଲିଟର କ୍ଷୀରକୁ ଢାଳିଛନ୍ତି ଏବଂ ତାର ପ୍ରତିବାଦ ଜଣାଇଛନ୍ତି ସରକାରଙ୍କୁ ଯେ ଯେଉଁ ଆଶା ଭରସା ଆମକୁ ଦିଆଯାଇଥିଲା ସେ ଆଶା ଭରସା ଆପଣମାନେ ଭାଙ୍ଗିଛନ୍ତି ଏବଂ ସରକାରଙ୍କର ଯେଉଁ ଆନ୍ତରିକତା ଚାଷୀମାନଙ୍କ ପ୍ରତି ରହିବା କଥା ସେ ଆନ୍ତରିକତା ମଧ୍ୟ ଏଠି ଦେଖିବାକୁ ମିଳିନାହିଁ ଯେଉଁଭଳି ଭାବେ ଓମଫେଡ ଷ୍ଟଲ୍ ଖୋଲା ହେଇଛି ସେଠି ଓମଫେଡ କ୍ଷୀର ମିଳୁନାହିଁ ଏ ତମାମ ଘଟଣାକୁ ଯଦି ଆପଣ ଦେଖିବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ସରକାର ଏ କ୍ଷେତ୍ରରେ ମଧ୍ୟ ବିଫଳ ହୋଇଛନ୍ତି ଦେଖନ୍ତୁ ଓମଫେଡ ସ୍ଥାପନ ହେଇଛି ଗରିବ ଚାଷୀମାନଙ୍କଠୁ କ୍ଷୀର ଆଣିକି ବିକ୍ରି କରିବ ଲୋକର ନ୍ୟୁଟ୍ରିସନ୍ ବଢ଼ିବ ଆଉ ଗରିବ ଚାଷୀମାନେ ଉପକୃତ ହେବେ ତାଙ୍କର ଇନକମ୍ ବଢ଼ିବ ଏଲା ମାର୍କେଟିଂ କିନ୍ତୁ ଆଙ୍କର ଅଲରେଡ଼ି ଯେଉଁ ବିକ୍ରି ହେଇପାରୁନି କାହିଁ ବିକ୍ରି ହେଇପାରୁନି ଆପଣ ଦେଶର 8 ଷ୍ଟେଟ୍ରେ ମିଡ୍ ଡେ ମିଲ୍ରେ ମିଲ୍କ ଦିଆହେଉଛି ଆମର ଓଡ଼ିଶାରେ ଅଣ୍ଡା ଦିଆହେଉଛି ଅଣ୍ଡା ଆସୁଛି କେଉଁଠୁ ଆନ୍ଧ୍ରପ୍ରଦେଶରୁ ଆମ ପଇସା ଆନ୍ଧ୍ରପ୍ରଦେଶ ଲୋକ ଚାଷୀ ଉପକୃତ ହେବେ କିନ୍ତୁ ଆମ ଚାଷୀ ଏ ଯେଉଁଠି ଯେଉଁ କ୍ଷୀର ଉତ୍ପାଦନ କରୁଛନ୍ତି ତା ଦିଆଯାଉନି ଯଦି 8 ଷ୍ଟେଟ୍ ସେଇଠୁ ମୁଁ କହୁଛି କର୍ଣ୍ଣାଟକ ଦେଉଛି ମଧ୍ୟପ୍ରଦେଶ ଦେଉଛି ରାଜସ୍ଥାନ ଦେଉଛି ଯେ କାହିଁକି ଆପଣ ଯେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ମିଲ୍କ ଦିଆଯାଉ ଅନ୍ୟପଟେ ଦେଖିବେ ପୋକରା ଚାଉଳ ପୋକରା ଡାଲି ପଚା ଅଣ୍ଡା ଦିଆହେଉଛି ଆପଣଙ୍କର ମିଲ୍କ ପାଉଡର ବହୁତ ପଡ଼ିଯାଇଛି ମିଲ୍କ ପାଉଡର ଦିଆଯାଉ କାହିଁ ଦିଆଯାଉନି କାହିଁ ଚିନ୍ତା କରାଯାଉନି ଆପଣ ଯେଉଁ ହସ୍ପିଟାଲରେ ହେଉ କାହିଁ ସପ୍ଲାଏ ହେବ ବାହାର ମିଲ୍କ ଓମଫେଡ ଥାଉ ତ ଗଭର୍ଣ୍ଣମେଣ୍ଟ ମିଲ୍ ଥାଉ କାହିଁ ହେବ ତା ଦ୍ୱାରା ନିଶ୍ଚୟ ଜଣାପଡ଼ୁଛି ଆ ଦ୍ୱାରା ଗନ୍ଧ ବାଜିଯାଉଛି ଆଇଦର ଦି ଗଭର୍ଣ୍ଣମେଣ୍ଟ ସେ ମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟେରୀ ହୁଅନ୍ତୁ ଏମାନେ କେହି ଚିନ୍ତା କରୁନାହାନ୍ତି ଚାଷୀମାନଙ୍କର କେମିତି ଉପକାର ହେଉ କେମିତି ହେଉ ଆଉ ସାଉଣ୍ଡ ନ୍ୟୁଟ୍ରିସନ୍ ବଢ଼ୁ ଆପଣ ଯଦି ମିଲ୍କ ଖାଇଲା ତା'ର ନ୍ୟୁଟ୍ରିସନ୍ ବଢ଼ିବ ବଢ଼ିବ କେହି ଚିନ୍ତା କରନ୍ତି ସେ ଗଡ଼ାଳିକା ପରସେଣ୍ଟେଜ୍ର ହିସାବ ସେଇଟା ଯଦି ଆପଣ ଦେଖିବେ ଓମଫେଡ କ୍ଷୀରର ବେପାର କରାଯାଏ ଓମଫେଡ କ୍ଷୀରକୁ ଯଦି ପ୍ରୋତ୍ସାହନ ଦିଆଯାଏ ଏଥିରେ ସରକାରୀ ଅଫିସର ମାନଙ୍କର କୌଣସି ଫାଇଦା ହବ ସେଇଟା ଏବଂ ଯୋଉ ଭିତରିଆ ବୁଝାମଣା ଏଥିରୁ ପୁରା ସ୍ପଷ୍ଟ ହେଉଛି ସେଇଟା ଯେଉଁଭଳି ଭାବେ ପ୍ରାଇଭେଟ କ୍ଷୀର ଯେଉଁମାନେ ଘରୋଇ କ୍ଷୀର ଉତ୍ପାଦନ କମ୍ପାନୀ ଅଛନ୍ତି ସେମାନଙ୍କର କ୍ଷୀରକୁ ଯଦି ଏଠି ପ୍ରୋତ୍ସାହନ ଦିଆଯାଏ ଏଠି ବେପାର କରାଯାଏ ତାହେଲେ ଯୋଉ ପରସେଣ୍ଟେଜ ମିଳିବ ସେଟା ଭାଗ ବଣ୍ଟା ହବ ଏକଥା ପ୍ରମାଣିତ ହେଇପାରିଥାଏ ସରକାରୀ କ୍ଷୀର ସରକାର ଜାଗାକୁ ଯିବ ନାହିଁ ବେସରକାରୀ କ୍ଷୀର ଆସିକି ସରକାରୀ କାର୍ଯ୍ୟାଳୟରେ ଲାଗିବ ପୁରା ପ୍ରମାଣିତ ହଉଛି ଯେ ଯୋଉ ଦୁର୍ନୀତିର ଗନ୍ଧ ତଥା ଯୋଉ ପରସେଣ୍ଟେଜର ହିସାବ ସରକାରୀ ଅଫିସରଙ୍କ ଭିତରେ ରହିଛି ଜାଣିଶୁଣି କେତେକ ଅଫିସର ଇନଭଲ୍ଭ ଥିବେ ତମେ ସପ୍ଲାଏ କର ନା ମୁଁ ଗୋଟେ କେନ୍ଦ୍ରାପଡ଼ା ମୋର ଘର ଅଛି ମୁଁ ଯାଇଥିଲି କେନ୍ଦ୍ରାପଡ଼ା ମୁଁ ଏମ୍ଫେଡ଼ ମିଲ୍କ ଗଲି କହିଲା ଦେଖନ୍ତୁ ଗୋଟେ ସେ ତା ଟାୟାର କଣ ଟିକେ ଖରାପ ହେଇଛି ଓନ୍ଲି ଆପଣ ମାନେ 50 meters ହେବନି ସେଇଠି କ'ଣ ଗୋଟେ କ୍ରେଟ୍ ଆଣି ସେ ଦେଇଯାନ୍ତି ତାପରେ ନାହିଁ ସେ ଆଜ୍ଞା ଦେଉନି ଦେଖନ୍ତୁ ଯେ ବାହାର ମିଲ୍କ ବିକୁଛି ମୁଁ କହିଲି ମୁଁ ଓମଫେଡ଼ ଦିଅ ନାହିଁ ଆଜ୍ଞା ଏମିତି ସେମାନେ ସିଟ୍ ସେ ଟାଇମ୍ ସପ୍ଲାଏ ଦେବେ ଗାଡ଼ି ଠିକ୍ ବିପିନ ବାବୁ ଏବେ ଚାଷୀମାନଙ୍କର ଅବସ୍ଥା କ'ଣ ଜାଣିବା ପାଇଁ ଚାହିଁବି ଏବେ ଚାଷୀମାନେ ସ୍ୱାଭାବିକ ଭାବେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସୁଛନ୍ତି ତାଙ୍କ କ୍ଷୀର କେଉଁଦିନ ବର୍ତ୍ତମାନ ଓମଫେଡ଼ ସମ୍ପୂର୍ଣ୍ଣ ଭାବେ ନେବ ସେଦିନ ଚାଷୀମାନଙ୍କର ଅବସ୍ଥା ପରିବର୍ତ୍ତନ ହେବ ଏବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ବର୍ତ୍ତମାନ ଓମଫେଡ଼ କ'ଣ କରୁଛି ଏ ଯେଉଁ ଜିଲ୍ଲା ୱାରି ଯେଉଁ ବର୍ତ୍ତମାନ ସଂଘ ସବୁ ହେଇଛି ଏଠି ଏଭଳି ପ୍ରକାର ଗୋଟେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରକୁ ସେମାନେ ବସେଇଛନ୍ତି ଯାହାଫଳରେ ସେମାନେ ବି ଚାଷୀଙ୍କୁ ମଧ୍ୟ ନିଷ୍ପେଷିତ କରିବାର ପୁରା ଧୁରନ୍ଧର ଶୋଷଣ କରିବାର ଧୁରନ୍ଧର ଯେଉଁଟାକି ଏମାନେ ବର୍ତ୍ତମାନ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଛନ୍ତି ଏମାନେ ବି ମଧ୍ୟ ସେ ମୂଲ୍ୟ ଧାର୍ଯ୍ୟ ଠାରୁ 50% କମ୍ରେ ଚାଷୀମାନଙ୍କଠୁ କ୍ଷୀର କିଣୁଛନ୍ତି ତାପରେ ଏଭଳି ପ୍ରକାର ଅସାଧୁ ଅଫିସର ବସେଇଛନ୍ତି ଏ ଅସାଧୁ ଅଫିସର ଚାଷୀ ଏବଂ ବର୍ତ୍ତମାନ ସମିତି ସହିତ ତାଙ୍କର କୌଣସି ମଧ୍ୟ ସମ୍ପର୍କ ନାହିଁ
ତାପରେ ଦ୍ୱିତୀୟରେ ବର୍ତ୍ତମାନ ଏଠି ଏଭଳି ପ୍ରକାର କର୍ମଚାରୀମାନେ ଖସିଛନ୍ତି ମାନେ ପୋଷିଛନ୍ତି ଯାହାଫଳରେ କି ଏମାନେ ଦିନ ଦୁଇ ପରେ ଲୁଟ୍ କରିକି ବର୍ତ୍ତମାନ ଦିନ ଦୁଇ ପରେ ଲୁଟ୍ କରିକି ଧରା ପଡ଼ିଛନ୍ତି ଯେଉଁଟାକି ପଇସା ସେମାନେ ଫେରେଇଛନ୍ତି ତେଣୁ ଏ ବାବଦରେ ଓମ୍ଫେଡ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦାୟୀ ଓମ୍ଫେଡ୍ ମଧ୍ୟ ଜିଲ୍ଲାମାନଙ୍କ ଉପରେ ନିହାତି କମରେ ନଜର ରଖିବା ଦରକାର ତେଣୁକରି ଯଦି ନଜର ଓମ୍ଫେଡ୍ ନ ରଖିବ ତାହେଲେ ଚାଷୀ ବାରମ୍ବାର ନିଷ୍ପେଷିତ ହେବେ ବାରମ୍ବାର ରାଜରାସ୍ତାକୁ ଆସିବେ ବାରମ୍ବାର ଇଏ ଜିଲ୍ଲା ଅଫିସ ଗୁଡ଼ାକ ଉପରେ ବହୁତ କ୍ଷତି ମଧ୍ୟ ସହିବେ ଆଣିକି କାହିଁକିନା ଯେଉଁ ପ୍ରକାର ବର୍ତ୍ତମାନ ଇଏ ଜିଲ୍ଲା ୱାରି ଯେଉଁ ଶୋଷଣ ଚାଲିଛି ଓମ୍ଫେଡ୍ ତ ଶୋଷଣ କରୁଛି ସାରା ରାଜ୍ୟକୁ ଇଏ ଜିଲ୍ଲା ୱାରି ମଧ୍ୟ ଇଏ ପୁରୀ ଜିଲ୍ଲାର ଇଏ ଯେଉଁ ବର୍ତ୍ତମାନ ଓମ୍ଫେଡ୍ ଜଣେ ସାଧାରଣ ପରିଚାଳକ ଆଜି ଆମେ ପୁରୀ ମିଲ୍ କିନୋନକୁ ତମେ କ୍ଷୀର କମେଇ ଦେଲ ବର୍ତ୍ତମାନ ଆଜି ବର୍ତ୍ତମାନ ଆମେ ପ୍ରୋକରମେଣ୍ଟ ତମେ 80,000 ଲିଟରକୁ 55,000 ଲିଟର କ୍ଷୀର ଦେବୁ ତାହେଲେ ଆମେ 120,000 ଟଙ୍କା ଦେଇକି କ'ଣ ପାଇଁ ଓମ୍ଫେଡ୍ର ଗୋଟେ ଚାକିରିଆକୁ ରଖିବୁ ବାରମ୍ବାର ଦାବି ହେଇ ଆସୁଛି ଯେ ଆଉ 2 ଟଙ୍କା ବୃଦ୍ଧି କରାଯାଉ କ୍ଷୀର ଲିଟର ପିଛା କିନ୍ତୁ ସେ କଥା ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି ଓକେ ପରବର୍ତ୍ତୀ ଆଲୋଚନାକୁ ଯିବି କିନ୍ତୁ ଏବେ ସମୟ ଚୁକୁ ଛୋଟ ବ୍ରେକ୍ର ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ ସ୍ୱାଗତ ଆଉ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି ଯେ କିଭଳି ଭାବେ ପୁରୀ ମିଲ୍କ ୟୁନିୟନରେ ଯେଉଁଭଳି ଭାବେ ଘୋଟାଳ ହୋଇଛି ସିଧାସଳଖ ଓମ୍ଫେଡ୍ର ଏମ୍ଡି ବିଷ୍ଣୁପଦ ସେଠୀ ଚିଠି ଲେଖୁଛନ୍ତି ଯେ ପ୍ରଥମେ 56,00,000 ଟଙ୍କାର ଗୋଟେ ମହାଦୁର୍ନୀତି ହୋଇଛି ଅନ୍ୟପଟେ 29,55,000 ଟଙ୍କାର ଦୁର୍ନୀତି ହୋଇଛି ଏସବୁ ଘଟଣା ସ୍ପଷ୍ଟ ଭାବେ ଲେଖୁଛନ୍ତି ଓମ୍ଫେଡ୍ର ଏମ୍ଡି ବିଷ୍ଣୁପଦ ସେଠୀ କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା ଯେ ବର୍ତ୍ତମାନ ସୁଦ୍ଧା ପୁରୀ ମିଲ୍କ ୟୁନିୟନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏଥିରୁ ପୁରା ପ୍ରମାଣିତ ହେଉଛି ଯେ ଯେଉଁ ସଲାସୁତ୍ରା ହୋଇଛି ଏବଂ ଅନ୍ୟପଟେ ପୁରୀ ମିଲ୍କ ୟୁନିୟନ ଏବଂ ଓମ୍ଫେଡ୍ ସହିତ ଯେଉଁ ବିବାଦ ଲାଗି ରହିଛି ଯାହାର ପରିଣାମ ଭୋଗିବାକୁ ପଡ଼ୁଛି ସାଧାରଣ ଚାଷୀମାନଙ୍କୁ ସୁଧୀର ବାବୁ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଦେଖୁଛି ଯେତେବେଳେ ଚାଷୀମାନେ ତାଙ୍କର ଚାଷୀମାନଙ୍କର ଅର୍ଗାନାଇଜେସନ ଯେଉଁଟା ଇଲେକ୍ଟେଡ୍ ପ୍ରତିନିଧି ରହିଲେ ସେମାନଙ୍କର ମାଲିମକଦା ଅଛନ୍ତି ଏବଂ ଏ ଯେଉଁ ପୁମୁଲର କର୍ମକର୍ତ୍ତାମାନେ କିଛି ଲୋକଙ୍କୁ ଇଲେକ୍ଟ କରି ଇଲିଗାଲ ୱେରେ ଆଣିଲେ ସେ ମକଦ୍ଦମାକୁ ଡିଲେ କରୁଛନ୍ତି ଇଆଡ଼େ ସେଇମାନଙ୍କର ସହଯୋଗରେ ଯେତେବେଳେ ସେ 60,00,000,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 
ହଉନି, ବରଂ ଚାଷୀମାନଙ୍କୁ କେମିତି ମାରଣ କରାଯିବ, ତାଙ୍କ କ୍ଷୀର କିଣାଯିବନି, ତାଙ୍କ କ୍ଷୀରକୁ ଜିରୋ କରିକିରି ପଇସା ପେମେଣ୍ଟ ହେବନି, ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ସେମାନଙ୍କୁ ପଇସା ତାଙ୍କର ଫେରସ୍ତ ଦିଆଯିବନି, ସେମାନେ ବର୍ତ୍ତମାନ ଏମିତି ଅବସ୍ଥାକୁ ଆସିଲେଣି ଯେ କାହାକୁ ସିଏ ତ ଓମ୍ଫେଡ଼କୁ ଚୁନୁନାହାନ୍ତି, ସିଏ ତ ପୁମୁଲକୁ ଚୁନୁନାହାନ୍ତି, ସେ ସେକ୍ରେଟେରୀମାନଙ୍କୁ ଚୁନୁଛନ୍ତି, ଆମକୁ ତମେ କୁ ଆମେ କ୍ଷୀର ଦେଇଛୁ, ତମେ ଆମକୁ ପଇସା ଦିଅ, 10 ଦିନ ବାଦ ନଦେବନି ତମେ କ'ଣ ବାଡ଼ିବୁ, ଯଦି ତମେ ନଦେବ କୁଆଡ଼େ ପଳେଇବ, ତାହେଲେ ତମ ଆମେ ତମର ଦ୍ୱାରା ଆତ୍ମହତ୍ୟା କରିବୁ, କାରଣ ଯେମିତି ଚିଟ୍ଫଣ୍ଡ ବାଲା ଦେଇଥିଲେ ସବୁ ଏଜେଣ୍ଟ ମାନଙ୍କୁ, ତାଙ୍କର ଦ୍ୱାରା ଚିଟ୍ଫଣ୍ଡ କଲେ, ତେଣୁ ସେକ୍ରେଟେରୀ ମାନେ ଯେଉଁମାନେ ରହିଲେ ସେ ଲୋକମାନେ ଯେତେବେଳେ ପଇସା ନ ପାଇବେ, କି ତମେ ଯଦି ଆମ କ୍ଷୀର ଯଦି କମ୍ ଦେଉଥିଲା, ବର୍ତ୍ତମାନ ପାଣି ବୋତଲକୁ 20 ଟଙ୍କା, କ୍ଷୀର ବୋତଲକୁ 22 ଟଙ୍କା, ଆଉ ତା ଦେହରେ ଯଦି ଖାଲି ପାଣି ଥିଲା, ଏମିତି ଅଳପଟ ପାଇଁ କ୍ଷୀର ଥିଲା, ତାହେଲେ ତ ସେ 10 ଟଙ୍କା ପାଇବେ, ତମେ ଦେଖିକିରି ନେଲନି କାହିଁକି, ତମ ସୁପରଭାଇଜର ମାନେ ଅଛନ୍ତି, ତମେ ସେଇଠି ଦେଖିଥାନ୍ତେ ଭାଇ ତୋର କ୍ଷୀରରେ ପାଣି ବହୁତ ଅଛି, ଛେନା ଭାଗ ନାହିଁ, ଇଏ ଭାଗ ନାହିଁ, ଲଗୁଣୀ ଭାଗ ନାହିଁ, ତୁ ଏଠୁ ଫେରିବୁ କିଭଳି ଭାବେ ସୁଧାର ଆସିପାରିବ, ଦୁର୍ନୀତିର ଗନ୍ଧ ଆସୁଛି, ଯଦି ସ୍ପଷ୍ଟ ଭାବେ ଆପଣ ଚିଠି ଲେଖୁଛନ୍ତି 28/11/2015 ରେ, ଆଜିକୁ ହେଲା 22/4/2016, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କାହିଁକି, ହୁଏତ ବିଷ୍ଣୁପଦ ସେଟ ଆଗରୁ ଥିଲେ ଷ୍ଟେଟ କୋପରେଟିଭ୍ ୟୁନିୟନ୍
ୟୁନିୟନରେ ଯାହା କରିଥିଲା ଆଲୋଚନା ହେଉଥିଲା, ସେ ଯେତେବେଳେ ବିଷ୍ଣୁପଦ ସେଠି ଲେଖିଦେଲେ ଚିଠି, ପୁଣି ପୁମୁଲର ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ବାଜି ଯାଇଥିବେ, ତାଙ୍କ ଭିତରେ ସଲାସୁତ୍ରା ହେଇଗଲା, ମରନ୍ତୁ ଚାଷୀ ମରିବେ, ତାଙ୍କର କଣ ଅସୁବିଧା? ନଟବର ବାବୁ, ଇଏ କି ପ୍ରକାର ସଲାସୁତ୍ରା? ଗୋଟେ ପଟେ ଚାଷୀଙ୍କୁ ମାରଣ, ଚାଷୀଙ୍କ ପ୍ରତି ମାରଣ ନୀତି, ଚାଷୀ ଚୁପଚାପ ବସିଛନ୍ତି, ଚାଷୀଙ୍କ ଭାଗ୍ୟ ଏବେ ହତାଶ, କିଭଳି ଭାବେ ଦୁଗ୍ଧକୁ ତାକୁ ବିକ୍ରି କରିବେ ଏବଂ କାହାକୁ ବିକ୍ରି କରିବେ? ସରକାର ପ୍ରୋତ୍ସାହନ ଦେଉଛନ୍ତି ଗୋଟିଏ ପଟେ, କିନ୍ତୁ ଅନ୍ୟ ପଟେ କ୍ଷୀରର ଅଭାବ ବିକ୍ରି ଦେଖିବାକୁ ମିଳିଛି। କିନ୍ତୁ ଯଦି ଦେଖିବେ 29/11/2015 ବିଷ୍ଣୁପଦ ସେଠି ସିଧାସଳଖ ଚିଠି ଲେଖୁଛନ୍ତି ଯେ ପୁରୀ ମିଲ୍କ ୟୁନିୟନରେ ଗୋଟିଏ ପଟେ 56,00,000 ଟଙ୍କାର ଦୁର୍ନୀତି ହେଇଛି, ଅନ୍ୟପଟେ 29,55,000 ଟଙ୍କାର ଦୁର୍ନୀତି ହେଇଛି। ଏକଥା ଲେଖୁଛନ୍ତି 29/11/2015, କିନ୍ତୁ ବର୍ତ୍ତମାନ 22/4/2016 ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସବୁ। ସେ ବିଷୟରେ ତ ଆମେ କିଛି କହିପାରୁନି, ତାଙ୍କର କିଛି ଅଫିସିଆଲ ହେଇଥିବ, ଆମେ ଯେ ଯାହା ଇଏ ଚିଠି ମିଳିଲା ତାପରେ କ'ଣ ଆକ୍ସନ ନିଆହେଇଛି ତ ଆମେ କହିପାରିବାନି। ଏମାନେ କହିପାରିବେନି, ତେଣୁ ଏଇ ଯେଉଁ ଚାଷୀମାନେ ଦାବି କରନ୍ତୁ କ'ଣ ହେଲା, ଆମେ କହିପାରିବାନି। କାଳେ ତାଙ୍କର କିଛି ହେଇଥିପାରେ କି ପ୍ରୋସେସ ଥାଇପାରେ, ଭିତରେ ଆସିଲା ସୂତ୍ରା କ'ଣ ହେଇଥିବ, ତେଣୁ ସେଇଟା ଆମେ ତ କିଛି ବର୍ତ୍ତମାନ କହିପାରିବେ। ସେ କହିବା ପ୍ରୋସେସିଂ ଚାଲିଛି କି ଚାଲିଛି, ପ୍ରୋସେସ ଚାଲିଛି। ମୋ କହିବା କଥା, ଯେପର୍ଯ୍ୟନ୍ତ ସରକାର ସିରିୟସ୍ ହେଇନାହାନ୍ତି ଯେ ଚାଷୀଠୁ ମିଲ୍କ ସଂଗ୍ରହ କରି ତାକୁ ପ୍ରୋସେସିଂ କରି ବିକ୍ରି କରିବା ସେପଟ ସମାଧାନ ହେବନି, ଯଦି ମିଲ୍କ ମାର୍କେଟିଂ ହେଉନି ତାହେଲେ କାହିଁକି ସ୍କୁଲକୁ ଦିଆଯିବନି, ଯଦି ମିଲ୍କ ମାର୍କେଟିଂ ତାଙ୍କର କାପାସିଟି ନାହିଁ କାହିଁ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଦେଉଛି, 5 ଟଙ୍କିଆ ମିଲ୍ ଦେଉଛି, କାହିଁ ଅଧିକ ଟଙ୍କା ଓମ୍ଫେଡ଼ ଦିଆଯାଏ ଗୋଟେ ବଡ଼ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ହେଉ, ତେଣୁ ଯେଉଁ 8 ଟଙ୍କା ଲସ୍ କହୁଛନ୍ତି ଯେଉଁ ତିଆରି ହେଉଛି ଗୁଣ୍ଡ ଦୁଧ ତାକୁ ସବସିଡ଼ି ଦିଆଯାଉ, କାହିଁ କରାଯାଉନି, ତାକୁ ହିଁ ଡିସ୍ପୋଜ୍ କରାଯାଉ। କୌଣସି ଆପଣ ଯାହା କହିଲେ ମାନସିକତା ନାହିଁ, ଚାଷୀ ପ୍ରତି ମାନସିକତା ନାହିଁ। ଗୋଟିଏ ଫୁଲ୍ ଟାଇମ୍ MD, ନଟ୍ ଜଣେ IAS ଅଫିସର କି ଏକ୍ସ ଅଫିସର ହୁଅନ୍ତୁନି, ଜଣେ ଫୁଲ୍ ଟାଇମ୍ MD ଯାହାର ମାର୍କେଟିଂ ମିଲ୍କ ମାର୍କେଟିଂରେ ଥିବ, ଅଲ୍ ଇଣ୍ଡିଆରୁ ରିକ୍ରୁଟ୍ କରନ୍ତୁ, ପୋଷ୍ଟିଂ କରନ୍ତୁ, ତାକୁ ଚା ଦିଅନ୍ତୁ, ତାକୁ ଟାର୍ଗେଟ୍ ଦିଅନ୍ତୁ, ସିଏ ଯେତେ ସିରିୟସ୍ ହେବ ତାହେଲେ ସେ ମିଲ୍କ ୟୁନିଟ୍ ଟାର୍ଗେଟ୍ ଦେବ, ଆପଣ ଦେବ ବିକ୍ରି ହେବ, ବିକ୍ରି ହେବ। ଆପଣ ଯଦି ତାହା ନ ହୋଇଛି ଯେତେ ଯାହା କଲେ ମଧ୍ୟ ଇଏ କିଛି ସମାଧାନ ହେବନି। ଚାଷୀ ଏମିତି ଯେମିତି ଧାନ ଚାଷୀ ଆତ୍ମହତ୍ୟା କରୁଛି, ଆପଣ ଦୁଗ୍ଧ ଚାଷୀ ଆତ୍ମହତ୍ୟା କରିବ, ଯେପର୍ଯ୍ୟନ୍ତ ଚାଷୀମାନେ ସଂଗଠିତ ହୋଇ ଯେ ପ୍ରେସର ନ ପକାଇଛନ୍ତି କିଛି ହେଇପାରିବନି। ଏ ଅଫିସର ଯଦି ଚାଷୀମାନେ ଯେମିତି ଯେଉଁ ପୁରୀ ଏମାନେ କଲେ, ଆପଣ ଭାବୁଛନ୍ତି ଶହ ଶହ ଚାଷୀ ପୁଣି ଥରେ ଆସିବେ ରାଜରାସ୍ତାରେ ପୁଣି? ହଁ, ନହେଲେ କିଛି ହେବନି, ଆପଣ ଚାଷୀମାନଙ୍କର କ୍ଷତି ହେଉଛି, କ୍ଷତିରେ କ'ଣ କରିବା, କିଏ କରୁଛି? ପଲିଟିକାଲ ପାର୍ଟି ଆସୁନି, ଆପଣ ପିଲାମାନଙ୍କୁ କ୍ଷୀର ମିଳୁନାହିଁ। ମୁଁ ଆପଣଙ୍କୁ କହୁଛି ଧାନ ବିକ୍ରି ପ୍ରୋବ୍ଲେମ୍ ହେଉଛି, ସବୁ ପଲିଟିକାଲ ପାର୍ଟି ଲିଡର ମାନେ ଆସୁଛନ୍ତି, ମୁଖପାତ୍ର ଆସୁଛନ୍ତି, ଏଇଠି ମୁଁ ଦେଖିବି ପଲି ଟିଭିରେ କେତେଜଣ ଯାଇକି ଫିଲ୍ଡରେ ଘେର କରୁଛନ୍ତି, କୁହନ୍ତୁ କେତେଜଣ ଯାଇ ଫିଲ୍ଡରେ ଘେର କରୁଛନ୍ତି, କାହିଁ ଧାନ ବିକିଲାଣି କି କାହିଁ ବିକିଲାଣି, ଯେଉଁ ବିରୋଧୀ ଦଳ କ'ଣ କରିଛି, କାହିଁ ସେ ସବୁ ଯେଉଁ ପୁରୀ ମିଲ୍ କଥା କହୁଛନ୍ତି, ସେ ତ ପଲିଟିକାଲ ପାର୍ଟି ଅଛି, ବିରୋଧୀ ଦଳ ଅଛି, ସେଆକୁ ଟେକ୍ଅପ୍ କରନ୍ତୁ। ଯେଉଁ କଥା କହିଲେ ଆପଣ, ଯେଉଁ ପଲିଟିକାଲ ପାର୍ଟି ଯେଉଁ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେମାନେ ମିଲ୍କ ୟୁନିଟ୍ ଯେଉଁ ହେଉଛି ଦୁର୍ନୀତି କଥା କହୁଛି ପୁରୀରେ କାହିଁ ଟେକ୍ଅପ୍ କରୁନାହାନ୍ତି, ସେ କାହିଁ ପ୍ରଶ୍ନ କରୁନାହାନ୍ତି? ଯଦି ଫିଲ୍ଡରେ ପ୍ରଶ୍ନ କରିବେ ତାହେଲେ ହେବ, ଚାଷୀ ଏକତ୍ରିତ ହେବ, ବିଚିତ୍ର ବ୍ୟବସ୍ଥା, ବିଚିତ୍ର ସମସ୍ତେ ଅଭାବରୁ ପିଲାଙ୍କ ଶାରୀରିକ ମାନସିକ ବୃଦ୍ଧି ହେଇପାରୁନି ଏବଂ ଅନେକ ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି, ଅନେକ ବିକଳାଙ୍ଗ ଶିଶୁ ତିଆରି ହେଉଛନ୍ତି, କିନ୍ତୁ ମିଲ୍କ ଦିଆହେଉନି। ରାଜ୍ୟ ସରକାର ଆପଣଙ୍କର ମୁଁ ଶୁଣିବା ପାଇଲି ବହୁତ କ୍ୱାଣ୍ଟିଟିର, ଅନ୍ୟପଟେ ଚାଷୀମାନଙ୍କୁ ମଧ୍ୟ ଅଭାବ ବିକ୍ରି ହେଉଛି, ମିଲ୍କ ପାଉଡର ପଡ଼ିଛି, ମିଲ୍କ ପାଉଡର ପଡ଼ିଛି, ସେଇଟା ଆଉଟ୍ ଅଫ୍ ଡେଟ୍ ହେଇଯିବ, ଯେମିତି ଚାଉଳ ବିକ୍ରି ହେଉଥିଲା ଯେମିତି ମିଲ୍କ ପାଉଡର ପଡ଼ିଛି ଓମ୍ଫେଡ଼ରେ, ସେଇଟା ଦିଆହେଉନି। ଯୋଡ଼ିଛନ୍ତି ସୁଦର୍ଶନ ବାବୁ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଆପଣ ଏହି ଅଭିଯୋଗ କରୁଛନ୍ତି, କିନ୍ତୁ ସିଧାସଳଖ ଯେତେବେଳେ ପୁମୁଲ ଏବଂ ଓମ୍ଫେଡ଼ ଏମ୍ଡିଙ୍କ ସହିତ ଯେଉଁ ବିବାଦ ଲାଗି ରହିଥିଲା ଏବଂ ସ୍ପଷ୍ଟ ଭାବେ ଓମ୍ଫେଡ଼ MD ବିଷ୍ଣୁପଦ ସେଠି ଲେଖୁଛନ୍ତି ପୁମୁଲଙ୍କ ବିରୁଦ୍ଧରେ ଏବଂ ପୁରୀ ମିଲ୍କ ୟୁନିୟନ ବିରୁଦ୍ଧରେ ଯେଉଁ ମହାଘୋଟାଲା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସୁ ଏବଂ ଯାହାଦ୍ୱାରା ଚାଷୀମାନଙ୍କ ଉପରେ ମାରଣ ନୀତି ପଡ଼ୁଛି। ସାର୍, ବର୍ତ୍ତମାନ MD ବର୍ତ୍ତମାନ ଆମର ଯେଉଁ ପୁରୀ ଚେୟାରମ୍ୟାନ୍ ଅଛନ୍ତି ପୁମୁଲର, ସିଏ ବର୍ତ୍ତମାନ ସଲାସୁତ୍ର ବର୍ତ୍ତମାନ MD ଅଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ନାହିଁ। ବର୍ତ୍ତମାନ ଦେଖନ୍ତୁ ସାର୍, ଆମେ 12 ତାରିଖରେ ଗୋଟେ ଧର୍ମଘଟ କଲୁ ନିଆପଡ଼ାରେ, 14 ତାରିଖରେ ଆମକୁ SDPO ସାମ୍ନାରେ SDPO ଜରିଆରେ ଆମକୁ ଡକେଇଲେ 14 ତାରିଖ ମିଟିଂ। ସେଦିନ ଚେୟାରମ୍ୟାନ୍ ରହିଲେ, ଭାଇସ୍ ଚେୟାରମ୍ୟାନ୍ ରହିଲେ, ଜେନେରାଲ ମ୍ୟାନେଜର ରହିଲେ, ତାଙ୍କର ଚାର୍ଟାର୍ଜ ଆକାଉଣ୍ଟାଣ୍ଟ ରହିଲେ, ଆଉ ମଧ୍ୟ ବୋର୍ଡ଼ ମେମ୍ବର ରହିଲେ। କିନ୍ତୁ ସେଦିନ ଡିସ୍କସ ହେଲା ସାର୍, ଯେଉଁ ଗୋଟାଏ କିଟ୍ ଗଲା ଚାଷୀଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, ସେଥିରେ 170 ଟଙ୍କା ନେବା ପାଇଁ ଚିଠି କଲେ। ଆମେ ଯେତେବେଳେ ବୁଝିଲୁ ସାର୍, ଇଏ ଚିଠି ତ ହେଲା 170 ଟଙ୍କା, 170 ଟଙ୍କା ନେବାର ନାହିଁ, ନିୟମ ନାହିଁ, ଅନ୍ୟ କୌଣସି ୟୁନିୟନ୍ ନେଉନି, ପୁମୁଲ କାହିଁ ନେବ? ଆମେ MD ପାଖରେ ଯାଇ ପହଞ୍ଚିଲୁ, MD କହିଲେ ନା 170 ଟଙ୍କା ନେବାର ନିୟମ କୌଣସି ନାହିଁ, ସେ କାହିଁକି ନେଲେ?
ସେ ବାବଦରେ ମଧ୍ୟ ଆଲୋଚନା ହେଲା। ଆଲୋଚନା ଆପଣ 170 ଟଙ୍କା କ'ଣ ପାଇଁ ନେଲେ? ତାପରେ କହିଲେ ଯଦି 170 ଟଙ୍କା ନେବା ପାଇଁ ଯଦି ତାଙ୍କର ବୋର୍ଡ଼ ପାସ୍ କରିଥାଏ ତାହେଲେ ବୋର୍ଡ଼କୁ ମୁଁ ଡିଜର୍ଭ କରିବି, ଯଦି ବୋର୍ଡ଼ ପାସ୍ ନ କରିକି କେବଳ ଜେନେରାଲ ମ୍ୟାନେଜର ନେଇଥାଏ ତାହେଲେ ଜେନେରାଲ ମ୍ୟାନେଜର ସସ୍ପେଣ୍ଡ କରିବି। କିନ୍ତୁ 170 ଟଙ୍କାଟା ଫେରାଇ ଦେବା ପାଇଁ ସେ ଇମିଡ଼ିଏଟଲି ଅର୍ଡ଼ର କଲେ ଏବଂ 50 ପଇସା ଯେଉଁ ରେଟ୍ ଚାର୍ଟ କମ୍ ଅଛି ତାକୁ ସଂଶୋଧନ କରିବା ପାଇଁ ରେଟ୍ ଚାର୍ଟକୁ ମଧ୍ୟ ପରମିଶନ ଦେଲେ, କିନ୍ତୁ ଚାଷୀଙ୍କ ସାଥିରେ କୋପରେସନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ, କିନ୍ତୁ ସେଗୁଡ଼ାକ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ 170 ଟଙ୍କାଟା ଫେରାଇଛନ୍ତି, କିନ୍ତୁ 170 ଟଙ୍କାଟା ଦିନ ଦୁଇ ପରେ ଗୋଟଲା କରି ଆମେ ଗୋଡ଼େଇଲା ପରେ ଫେରାଇଲେ ଆଉ ଗୋଟେ ବିଚିତ୍ର ଚିଠି ସାମ୍ନା ଆସିଛି, ମାନେ ପୁରୀ ତଥା ପୁରୀ ମିଲ୍କ ୟୁନିୟନର ପ୍ୟାଡ଼ରେ ଲେଖାଯାଉଛି ଯେ ପୁରୀ ମିଲ୍କ ୟୁନିୟନ ଦୁର୍ନୀତି କରିଛି ଏବଂ ସିବିଆଇକୁ ଚିଠି ଲେଖା ହେଉଛି। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ଇଏ କେବଳ ଲୋକ ଦେଖାଣିଆ ଚିଠି ନା ବାସ୍ତବରେ ସିବିଆଇକୁ ଏ ଚିଠି ଦିଆହେଇଛି ଆନ୍ଦୋଳନକାରୀକି ବୁଝେଇ ଦେବା ପାଇଁ ଗୋଟେ ଚିଠି। ଆଉ ଆମେ କରିଛୁ, ଷ୍ଟେପ୍ ନେଇଛୁ, ଏକଦମ ବିଚିତ୍ର ବ୍ୟବସ୍ଥା ସରକାର ସିବିଆଇ ରୋଲ ପ୍ଲେ ଆସିଲା। ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିଜିଲାନ୍ସ ଡିପାର୍ଟ କରିବ, ଏଇଟା ଷ୍ଟେଟ୍ ଷ୍ଟେଟ୍ ଇଏ। କିନ୍ତୁ ଚାଷୀମାନଙ୍କୁ ଯେହେତୁ ଚାଷୀ ଏ ଚିଠିର ଅର୍ଥ କ'ଣ ବୁଝିବେ କ'ଣ ନାହିଁ, ଯେଉଁଥିପାଇଁ ତରବରିଆ ଭାବେ ଲେଖା ହେଇଛି ସ୍ପଷ୍ଟ ଭାବେ ଯେଉଁ ଯିଏ ଦୋଷୀ ଦୋଷୀର ପ୍ୟାଡ଼ରେ ଲେଖା ହେଉଛି ସିବିଆଇକୁ ଚିଠି ଏବଂ ଅନ୍ୟପଟେ ନିଜେ ଓମ୍ଫେଡ୍ର ଡାଇରେକ୍ଟର ଚିଠି ଲେଖୁଛନ୍ତି, ତାପରେ ଚାଷୀମାନଙ୍କୁ ବୁଝେଇବା ପାଇଁ ଚିଠି ଲେଖିଲେ ସିବିଆଇ ପାଖକୁ ଯେ ଆମେ ସିବିଆଇକୁ ଲେଖୁଛୁ କିନ୍ତୁ ପୁରୀ ମିଲ୍କ ୟୁନିୟନର ପ୍ୟାଡ଼। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ପୁରୀ ମିଲ୍କ ୟୁନିୟନ ସହିତ ଓମ୍ଫେଡ୍ର ଯେଉଁ ସଲା ସୁତରା ଘଟଣା ପୁରା ସ୍ପଷ୍ଟ ଏବଂ କେବଳ ଚାଷୀମାନଙ୍କୁ ଭୂଆଁ ବୁଲେଇବା ପାଇଁ ଭୂତ ବୁଲେଇବା ପାଇଁ ଏ ପ୍ରକାରର ଚିଠି ଲେଖା ହେଉଛି। ସୁଧୀର ବାବୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବେ ଆପଣଙ୍କୁ? ସୁଧୀର ବାବୁ, ଏଥିରେ କିଛି ବାଉଳା ଅଛି, ଜଣେ ଲୋକ ଯେତେବେଳେ ନିଜର କ୍ଷୀର ଅଛି, ଗରିବ ଚାଷୀମାନେ ଜାଣିନାହାନ୍ତି, ସେ ଗାଁରେ କ୍ଷୀର ରଖିଛନ୍ତି, ଲୋନ୍ କରିଛନ୍ତି, ପେମେଣ୍ଟ କରୁଛନ୍ତି, ତାଙ୍କର ଚିହ୍ନିବା ଭିତରେ ଗୋଟିଏ ସେକେଣ୍ଡ କିନ୍ତୁ ଏମିତି ବୁଲାଯାଏ ଏଇଟା ଦୋଷୀ ନିଜେ ଲେଖୁଛି ତା ବିରୁଦ୍ଧରେ ମୁଁ କହିବି ସିବିଆଇ ପାଖକୁ ଯେ ମୋର ଯାଞ୍ଚ କରାଯାଉ ବି ସେକ୍ରେଟେରୀ ଯୋଉ ଆସୁଛି ତାକୁ ଇଏ ଗୋଟିଏ ଭୁଲ ଚିଠି ଦେଲେ କେମିତି ସେ ଇଏ ତାକୁ ବି ଗ୍ରହଣ କଲେ କେମିତି? ମୁଁ ତାକୁ ଦେଖି ସାରିଲା ପରେ ମୁଁ କହିଲା ଇଏ ତ ଦସ୍ତଖତ ନାହିଁ କିଛି ନାହିଁ, ଓମ୍ଫେଡ଼େ ଇଏ ପମୁଲ ପ୍ୟାଡ଼ରେ ଦିଆଯାଇଛି, ପମୁଲ ବିରୁଦ୍ଧ ଲେଖାହେଇଛି, ଇଆଡ଼େ ତମକୁ ଦଉଛନ୍ତି ସେ ଏମ୍ଡି ନିଜେ ଓମ୍ଫେଡ଼ର ଏମ୍ଡି ସେ କାଗଜ ତାକୁ ତମକୁ ହସ୍ତାକ୍ଷର କରୁଛି ପବ୍ଲିକ ଦସ୍ତଖତ ନାହିଁ କିନ୍ତୁ ଭୁଆ ବୋଲା ଅଫିସ କରିବା କଥା ସେଠି ନ କରି ଭୁବନେଶ୍ୱରରେ ଗୋଟେ 100,000 ଟଙ୍କାରେ ଘର ଭଡ଼ା ନେଇ ଅଯଥା ଷ୍ଟାଫ ଗୁଡା ଯଦି ମାର୍କେଟିଂ ହଉନି ତମେ 100,000,000 କୋଟି ଟଙ୍କା ଦେଇକି ଷ୍ଟାଫ ରଖୁଛ କାହିଁକି? ଏକଦମ ବିଚିତ୍ର ବ୍ୟବସ୍ଥା, ତମେ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବେ ଲୁଟା ଯାଇପାରିବ ଏବଂ ଓଡ଼ିଶା ଲୋକଙ୍କୁ ବା ଗରିବ ଲୋକଙ୍କୁ ଚାଷୀଙ୍କୁ କିଭଳି ଭାବେ ଭୂଆ ବୁଲା ଯାଇପାରିବ, ଅଫିସର ମାନେ ଭୂଆ ବୁଲେଇ ପାରିବେ ସେଥିପାଇଁ ବିଭିନ୍ନ ତାକୁ ପଇସା ଖର୍ଚ୍ଚ କରି ଇଲେକ୍ସନ କରିକି ଆଣିଛନ୍ତି, ଟ୍ରିବ୍ୟୁନାଲରେ ଜବାବ ଦାଖଲ କରୁନାହାନ୍ତି ବର୍ଷ ବର୍ଷ କାଳ, କାହିଁକି ନା ଏ ବୋର୍ଡ ଜରିଆରେ ସେ ଖାଇବେ, କାହିଁକି ନା ଏ ବୋର୍ଡ ତାଙ୍କ ପଇସାରେ ଜିତିଛନ୍ତି, ତାଙ୍କ ବିରୁଦ୍ଧରେ କିଛି କହିପାରିବି? ଯାହା ବୋଧ ହେଇକି ଇଏ ଯାହା ଦସ୍ତଖତ କରିଦେ ସରକାର ଯେତେ ଲେଖନ୍ତୁ, ଚାଷୀମାନେ ନିଷ୍ପତ୍ତି କରନ୍ତି କିନ୍ତୁ ଏମାନେ ଚାଷୀଙ୍କର ପ୍ରତିନିଧି ନୁହନ୍ତି, ଏମାନେ ଜିତିବେ। ବିଷ୍ଣୁପଦ ବାବୁ ନିଜ ସ୍ୱଚ୍ଛତା ଦୃଷ୍ଟିରୁ ପ୍ରଥମେ ଚିଠି ଲେଖିଲେ ଯେ 56,00,000 ଟଙ୍କାର ଦୁର୍ନୀତି ହେଇଛି, ତାପରେ 29,55,000 ଟଙ୍କାର ଦୁର୍ନୀତି ହେଇଛି, ଅନ୍ୟପଟେ ତାପରେ 12,00,000 ଟଙ୍କାର ଦୁର୍ନୀତି ହେଇଛି। ଗୋଟେ ଲମ୍ବା ଚିଠି ଲେଖିଲେ ବିଷ୍ଣୁପଦ ବାବୁ, ଯାହା ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କିନ୍ତୁ ଅନ୍ୟପଟେ ଚିଠି ଲେଖୁଛନ୍ତି ଏବଂ ଆଉ ଗୋଟେ ଚିଠି ଆସୁଛି ସିଧାସଳଖ ପୁରୀ ମିଲ୍କ ୟୁନିୟନ ଏବଂ ତା ବିରୁଦ୍ଧରେ ନିଜ ବିରୁଦ୍ଧରେ ନିଜେ ଚିଠି ଲେଖୁଛି ପୁଣି ସିବିଆଇକୁ, କାହାର ସିଗ୍ନେଚର ନା ଲେଖା ହେଇଛି ପବ୍ଲିକ ଇଣ୍ଟରେଷ୍ଟରେ ଏ ଚିଠି ଅଭିଯୋଗ ଦିଆହେଉଛି ସିବିଆଇକୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ସେ ଯୋଉ ଚିଠା କ'ଣ ଚିଠା ଯୋଉ ଲେଖା ହେଇଛି ସେଠି ଆସିଲା କେମିତି, ଆପଣ ପାଇଲେ କେମିତି? ଏମ୍ ଡି ଯୋଉ ଚିଠା ଦେଲେ ଆଟାଚମେଣ୍ଟ ସେଗୁଡ଼ା ଆଶ୍ଚର୍ଯ୍ୟ,
ସେ ନିଜେ କହିଲେ କି ଜେନେରାଲ ମ୍ୟାନେଜରକୁ କହିଲେ ଏବଂ ଚେୟାରମ୍ୟାନଙ୍କୁ କହିଲେ ଯେ ନଅ ତାରିଖରୁ ମୁଁ ଚିଠି ଦେଲାଣି, ନଅ ଏଗାରରୁ ଚିଠି ଦେଲାଣି, ଚିଠି ଆପଣମାନେ କାହିଁକି ଏପର୍ଯ୍ୟନ୍ତ ୟୁନିଅନକୁ ଜଣେଇ ନାହାନ୍ତି, ତେଣୁ ସେ ଡାଇରେକ୍ଟ ଅର୍ଡର କରିକି ଅଫିସରୁ ଚିଠି ଆଣିକି ଆମକୁ ଦେଲେ। तारे आपण वर्तमान आपण अथॉरिटी होची यू राइट टू द मिनिस्टर राइट टू द तारीख होची चीफ सेक्रेटरी लेखन दिया गला सीबीआई कोण तो सर चीफ सेक्रेटरी जाकी देखा करिसु हां चीफ सेक्रेटरी कोण कले चीफ सेक्रेटरी मतलब तांकर कॉपी ऑर्डर दैछन्ती हां समस्त लेखुछन्ती यार तदंत तदंत समस्त लेखुछन्ती केही मना करुनांती समस्त लेखुछन्ती यार तदंत चासी मानकु किबळी बाबे भुआ बुरा जाई परिबो पूरा मेकानिज्म लागि सरकारकर पूरा सिस्टम लागि चेति पाए जे चासी मानकु किबळी भुआ बुरा चीफ सेक्रेटरी मते केवल चिट्ठी केवल कागज पत्र रे सीमित रहिछि କିନ୍ତୁ ବାସ୍ତବରେ ଏବେ ଚିଠି ସାମ୍ନା ପାସୁଛି ଯେ ଚିଠି ମାଧ୍ୟମରେ ଧଳା କାଗଜ ମାଧ୍ୟମରେ କିଭଳି ଭାବେ ଚାଷୀମାନଙ୍କୁ ଭୁଆ ବୁଲା ଯାଇପାରିବ କଥା ପୁରା ପ୍ରମାଣିତ ହେଇଛି। ବହୁତ ବହୁତ ଧନ୍ୟବାଦ ସୁଧୀର ବାବୁ, ନାଟକର ବାବୁ ଏବଂ ସୁଦର୍ଶନ ବାବୁ, ଯିଏ ବିପିନ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ଗୋଟିଏ ପଟେ ରାଜ୍ୟ ସରକାର କିଭଳି ଭାବେ ଚାଷୀମାନଙ୍କର ଦୁଃଖ ସୁଖରେ ସାମିଲ ହେବେ ଏବଂ ଚାଷୀମାନଙ୍କର କିଭଳି ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ କିଭଳି ଭାବେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବଢ଼ିପାରିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ର ପୁରା ଓଲଟା, ଯେ ରାଜ୍ୟରେ ଯେଭଳି ଭାବେ ମଦର ପ୍ରଚାର ପ୍ରସାର ବଢ଼ୁଛି ଏବଂ ମଦ ବିକ୍ରି ହେଉଛି ସେହି ପରିମାଣର ଯଦି ଆପଣ ଦେଖିବେ ତମାମ ରାଜ୍ୟରେ ଯେତେ ଗୁଡ଼ିଏ ଓମଫେଡ୍ ଷ୍ଟଲ୍ ଅଛି ସେଠି ନା ମିଳୁଛି ଓମଫେଡ୍ କ୍ଷୀର, ନା ମିଳୁଛି ଓମଫେଡ୍ ପନିର, ନା ମିଳୁଛି ଓମଫେଡ୍ର ସମସ୍ତ ଦ୍ରବ୍ୟ, ସେଠି ମିଳୁଛି ଘରୋଇ କମ୍ପାନୀ ତଥା ବେସରକାରୀ ସଂସ୍ଥାର କ୍ଷୀର ଏବଂ ପନିର ତଥା ବିଭିନ୍ନ ପ୍ରକାର ଦ୍ରବ୍ୟ। ଏଥିରୁ ପୁରା ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାରଙ୍କର ଚାଷୀ ପ୍ରତି କିଭଳି ରହିଛି ଆନ୍ତରିକତା ଏବଂ ଶହ ଶହ ଚାଷୀ ଅଛନ୍ତି ଯେଉଁମାନେ ପ୍ରତିଦିନ ହଜାର ହଜାର ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି କିନ୍ତୁ ସେମାନେ ଅଭାବୀ ବିକ୍ରି ଦେଖିବାକୁ ମିଳୁଛି ନା। ସରକାରଙ୍କର ଯେଉଁ ଯୋଜନା ଅଛି, ସରକାରଙ୍କର ଯେଉଁ ସିଷ୍ଟମ୍ ଅଛି, ସେ ଜରିଆରେ ସେମାନେ ସେ କ୍ଷୀରକୁ ବିକ୍ରି କରିପାରୁଛନ୍ତି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେଉଁ ବଡ଼ ଉଦାହରଣ ସାମ୍ନାକୁ ଆସିଛି ଯେ ପୁରୀ ଜିଲ୍ଲାରେ ଯେଉଁଭଳି ଭାବେ ପୁରୀ ମିଲ୍କ ୟୁନିଅନ୍ ଭିତରେ ଏବଂ ଓମଫେଡ୍ ଭିତରେ ଯେଉଁ ବିବାଦ ଲାଗି ରହିଥିଲା, ଚାଷୀ ଭାବୁଥିଲେ ଯେ ପୁରୀ ୟୁନିଅନ୍ ମିଲ୍କ ୟୁନିଅନ୍ ଯେଉଁ ଦୁର୍ନୀତି କରିଛି ତାକୁ ରାଜ୍ୟ ସରକାର ତାର ଫଣ୍ଡା ଫୋଡ଼ିବେ, କିନ୍ତୁ ରାଜ୍ୟ ସରକାର ତଥା ଓମଫେଡ୍ କର୍ତ୍ତୃପକ୍ଷ ଏବଂ ପୁରୀ ମିଲ୍କ ୟୁନିଅନ୍ ସଂଘ ଭିତରେ ଯେଉଁ ସଲାସୁତରା ହୋଇଛି ଏହି ଚିଠିରୁ ପୁରା ପ୍ରମାଣିତ ହେଉଛି। ଗୋଟିଏ ପଟେ ଲେଖୁଛନ୍ତି ବିଷ୍ଣୁପଦ ସେଠୀ ଯେ ପୁରୀ ମିଲ୍କ ୟୁନିଅନ୍ରେ ମହାଘୋଟାଲା ହୋଇଛି, ଅନ୍ୟପଟେ ଆଉ ଗୋଟେ ଚିଠି ଲେଖା ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟରେ ସିବିଆଇ ପାଖକୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କିନ୍ତୁ ନିଜେ ଦୋଷୀ ଲେଖୁଛି ନିଜ ବିରୁଦ୍ଧରେ ତଦନ୍ତ କରାଯାଉ। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର କିଭଳି ଭାବେ ଚାଷୀମାନଙ୍କୁ ଭୁଆଁ ବୁଲେଇ ପାରନ୍ତି ଏ ଧଳା କାଗଜ ମାଧ୍ୟମରେ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।